Unmuted. करुणा मई माँ परम प्रभु श्री अरविंद ऑनलाइन श्री अरविंद पाठ्यक्रम योगदान कर समस्त भाई भणिया मोर नमस्कार। आज विषय वस्तु हूँ साधनार भित्तिभूमि स्थिरतार द्वितीय भाग। आम पूर्व सप्ताह विषय वस्तु संपर्क कि आलोचना कर आलोचना भितर आम यथा को मुख्यतः स्थान देते साधना पर स्थिरता अनिवार्य एक उपादान। स्थिरता हूँ गोटे भित्तिभूमि गोटे फाउंडेशन जहाँ गोटे विराट कोठागर भविष्य व अस्तित्व निर्भर करुछि। साधना जी करे सी हूँ आम मन बर्तन आम मन को आसव साधना टाइम कौन साधना जदि करुछि मन तले साधना प्रकृति में कहले कौन साधना हूँ तीन टी जिनस को एका सांग रखी गोटे आध्यात्मिक लक्ष्य नहीं जी किसी कार्य करना कहे कार्य पचरे मुख्यतः तीन टी जिनस को लक्ष्य रूप रखा तीन टी भितर प्रथम हूँ गोटे रेगुलारिटी द्वितीय हूँ सिनसियरिटी एवं तृतीय हूँ पेशेंस। रेगुलारिटी को नियमानुवर्तिता बोली कहा जाए सिनसियरिटी को निष्ठापरता आंतरिकता बोली कहा जाए एवं पेशेंस को धैर्य बा अविचल स्थिरता बोली कहा जाए। जे साधना करिवो ए तीनटी जिनिष तापाई बहु भाव आवश्यक से कार्य भितरे गोटे नियम भितर दे से जीव एवं निष्ठापरता कहले शेष समय जाए लागी रहिथिबो एवं सब कथा सांगे सांगे फल मिल से कथा भी नुह तापाई गोटे निज भितर धैर्य एवं अविचल स्थिरता दरकार। तेणु मनीष पाखे साधना करिवार सामर्थ्य अच्छी बुझा एक कथा को मनुष्य एमती एक सत्ता एमती एक प्राणी मनीष ही केवल साधना कर पशुपक्षी द्वारा कथा हम ना साधना बेसी आम मन द्वारा जेहेतु हुए तेणु मन को स्थिर रखा शांत रखा बहुत मात्र आवश्यक। तेणु से श्री अरविंद कहले जोग साधना पर सर्वप्रथम अपरिहार्य गुण हूँ एक स्थिर चंचल मन। तेणु मन को संजत करने प्राचीन योग प्रणाली अष्टांग योग पद्धतिर अवतारणा कराइला जम नियम आसन प्राणायाम प्रत्याहार ध्यान धारणा समाधि। तेणु मन गोटे असंजत अवस्था अच्छी तेणु मन को संयमता को आणवा हुए तेणु मन को संयमता भर आने ये जो आठ प्रणाली जम नियम आसन प्राणायाम प्रत्याहार ध्यान धारणा समाधि ये कथा को व्यक्ति को निज भितर अर्जन करा हुए। गोटे उदाहरण आप रखुची जहाँ आम अधिक स्पष्ट हम जो राजा गोटे छेड़ी थी राजा दिन घोषणा कले जे मो छेड़ी को जे पेट पूरा खाया दब ताको 50 स्वर्ण मुद्रा मु पुरस्कार देवी। 50 स्वर्ण मुद्रा पुरस्कार पाइबा आशा अनेक युवक मान आसिले राजा बारु छेड़ी की नहीं जाती सकाळु संध्या जाए छेड़ी को पड़िया चरई चरी पेट पूरा घास खाया राजा पाते आना से छेड़ी की राजा कहते आज्ञा आप छेड़ी पेट पूरा खाई राजा कहते तमें तो कहीदेल हेनी छेड़ी पेट पूरा खाई कि नहीं परीक्षा करुवक कहते परीक्षा करूँ से छेड़ी ता मुह पाखे राजा कौन करती आउ हाथ में मुठाए कौलिया घास जमी देख छेड़ी पुणी कौन कै घास आड़ को मुंडा बढ़े दिए राजा कहते जब छेड़ी पेट पूरा घास खाई तेल पुणी कहीं घास को मुंह बढ़ेला घास पुणी कहीं खाइला मत भी छेड़ी पेट पूरा खाई एमती राजा कहीकि सब युवक मान को बारंबार परास्त कर फेरी दिखते गोटे चलाक युवक था सी आसी राजा कहला आज आप छेड़ी को पेट पूरा खाया देवी। राजा कहले कित युवक मान आसिले छेड़ी को सका सन्ध्या जाए चरा पेट पूरा तार हो तुम्हें कौन अधिया दब ना मत दिखुद मुझे छेड़ की नेबी और पेट पूरा खाई आणिक आपने पहुंचेबी। राजा से कथा भी सम्मत है युवक बर्तन नहीं कि गला से छेड़ी नवा सांग गोटे पांच हजार पांच जन को बर्तन युवक नहीं कि गला गोटे बढ़िया सुंदर घास पड़िया से छेड़ी को छाड़ी से युवक छेड़ी जमी तौक मुह कला पांच जन मुह को गोटे पहार बसला जिते थर से छेड़ी तौक मुह कला थोमणी को पहाड़े पहाड़े बसि बसी संध्या बेलू को से छेड़ी की राजा भाव धरिकाणी कहि आपण छेड़ी पेट पूरा खाई राजा कहले परीक्षा हो
ଭୋଗିଲେ ପରୀକ୍ଷେପ। ରାଜା ଯେମିତି ତାଙ୍କ ମୁହଁ ସାମ୍ନାରେ ପୁଣି ଛେଳି ଆଗରେ ଘାସ କରାଇ ଧରିକି ହଲେଇଛନ୍ତି, ଛେଳି ମୁହଁ ଆଉ ବଢେଇବ କଣ? ଦେଖିଲା ଯୁବକ ଟିକିଏ ଦୂର ଛେଳିକି ସେ ପାଞ୍ଚ ହାତିଆ ପାଞ୍ଚ ଜଣ ଧରି ହଲଉଛି। ଅତେବି ଛେଳି ଆଉ ଘାସକୁ ମୁହଁ ବଢେଇଲା ନାହିଁ। ଛେଳିର ସ୍ୱଭାବ ହଉଛି ଘାସ ଦେଖିଲେ ମୁହଁ ବଢେଇବା। ତେଣୁ ତାହାର ଯୋଉ ସ୍ୱଭାବ, ତାହାର ଯୋଉ ସ୍ୱଧର୍ମ, ସେ ସ୍ୱଭାବ ସ୍ୱଧର୍ମକୁ ଅଟକେଇବା ପାଇଁ ହେଲେ ଏ ଯୁବକର ପାଞ୍ଚ ହାତିଆ ପାଞ୍ଚ ଜଣଟେ ଦରକାର। ଦିନ ସାରା ପାଞ୍ଚ ହାତିଆ ପାଞ୍ଚ ଜଣରେ ମାଡ ଖାଇଯିବ ନେଇ ସେଠି ଆଉ କେମିତି ସାହସ କରିବ ଘାସକୁ ମୁହଁ ବଢେଇବା ପାଇଁ? ଆମ ଇନ୍ଦ୍ରିୟ ମାନେ ସେମିତି ଠିକ ଛେଳିର ଏ ଘାସ ଖିଆ ପ୍ରବୃତ୍ତି ଭଳି, ଇନ୍ଦ୍ରିୟ ମାନଙ୍କୁ ଆମେ ଯେତେ ତାଙ୍କର ଇଚ୍ଛା ତାଙ୍କ ଚାହିଁବାକୁ ପୂରଣ କରନ୍ତି, ସେମାନେ ବାରମ୍ବାର ବାରମ୍ବାର ପୁଣି ତାଙ୍କ ଇଚ୍ଛାକୁ ବଢିବାର ଲାଗନ୍ତି। ଏଇ ଜାଗାରେ ଯୋଗ ସାଧକ ମାନେ ବା ସିଦ୍ଧ ତପସ୍ୱୀ ମୁନି ମାନେ ସଂଯମତା ଆଣନ୍ତି। ତେଣୁ ସଂଯମତାର ସେଥିପାଇଁ କହିଲା ଜମ କଲେ ପ୍ରଥମତଃ ସଂଯମତା, ତାପରେ ନିୟମ, ତାପରେ ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ ସବୁଗୁଡାକ ଯୋଗ ସାଧନା ଭିତରେ ଅଛି। ଅଷ୍ଟାଙ୍ଗ ଯୋଗ ଭିତରେ ଏଇ ଆଠଟି ନିୟମ କଥା କୁହାଯାଇଛି। ତେଣୁ ଏଠି ପ୍ରଥମ ହେଉଛି ନିଜ ମନ ଉପରେ ଗୋଟେ ନିୟନ୍ତ୍ରଣ ନ ଆଣିଲେ ଜଣେ ସାଧନା ବିଷୟରେ ସହଜରେ ଆଶା ବି କରିପାରିବ ନାହିଁ। ଗୋଟେ ଜାଗାରେ ଶ୍ରୀମନ୍ଦ କହୁଛନ୍ତି ଆମ ଭିତରେ ତମ ଗୁଣ ଅଛି, ରଜ ଗୁଣ ଅଛି, ସତ୍ତ୍ୱ ଗୁଣ ବି ଅଛି। ଏ ତିନିଟା ଗୁଣକୁ ନେଇ ପ୍ରାୟତଃ ଆମେ ସବୁ ମଣିଷମାନେ ବଞ୍ଚୁଛୁ। ପ୍ରତ୍ୟେକ ମଣିଷ ଯିଏ ଯେତେ ଜ୍ଞାନୀ ହଉ, ଯେତେ ବିଦ୍ୱାନ ହଉ, କିଛି ନହେଲେ ମଧ୍ୟ ସେ ସତ୍ତ୍ୱ ଗୁଣ ଭିତରେ ଅଛି। ଏ ତିନିଟା ଗୁଣ ଭିତରେ ବା ଏ ତ୍ରିଗୁଣ ଭିତରେ ଆମେ ସାରା ସଂସାର ମଣିଷମାନେ ଆବଦ୍ଧ ହେଇକି ଅଛୁ। ତେଣୁ ତମ ଗୁଣ ହଉଛି ଗୋଟେ ତାମସିକତା। ତମ ଗୁଣ କାଟିବାକୁ ହେଲେ କର୍ମ ଦ୍ୱାରା ଜୟ କରିବାକୁ ହବ। ତମ ଗୁଣକୁ ଯଦି ଅତିକ୍ରମ କରିବ ତା ପାଇଁ କର୍ମ ଅନିବାର୍ଯ୍ୟ। ରଜ ଗୁଣକୁ ଯଦି ଅତିକ୍ରମ କରିବ ତା ପାଇଁ ଭକ୍ତିର ଆବଶ୍ୟକତା ଅନିବାର୍ଯ୍ୟ। ରଜ ଗୁଣକୁ ଜୟ କରିବାକୁ ହେଲେ ଭକ୍ତି ଦରକାର ଏବଂ ସତ୍ତ୍ୱ ଗୁଣକୁ ଜୟ କରିବାକୁ ହେଲେ ଜ୍ଞାନ ଦରକାର। ତେଣୁ ତିନିଟା କଥା, ଗୋଟେ ହେଲା କର୍ମ, ଗୋଟେ ହେଲା ଭକ୍ତି, ଆଉ ଗୋଟେ ହେଲା ଜ୍ଞାନ। ତେଣୁ ଆମେ ଯେତେବେଳେ ସାଧନା କଥା କହନ୍ତି ପ୍ରାୟତଃ ବା ମୁଖ୍ୟତଃ ତିନିଟା କଥା ଆସେ, କର୍ମ ଆସେ, ଭକ୍ତି ଆସେ, ଜ୍ଞାନ ଆସେ। ତେଣୁ ଆମେ ଯୋଉ ତମ ଗୁଣ, ରଜଗୁଣ, ସତ୍ତ୍ୱଗୁଣ, ଏ ତିନିଟା ଗୁଣକୁ କେମିତି ଆମ ନିଜ ଭିତରେ ଆୟତ୍ତ କରିବା ବା ତ୍ରିଗୁଣାତୀତ ହବା, ସେ ପାଇଁ ଆମକୁ କର୍ମ ଭିତରେ ଦେଇ ଯିବାକୁ ପଡିବ, ଭକ୍ତି ଭିତରେ ଦେଇ ଯିବାକୁ ପଡିବ ଏବଂ ତା ସାଙ୍ଗରେ ମଧ୍ୟ ଜ୍ଞାନକୁ ମଧ୍ୟ ମୁଖ୍ୟତଃ ସ୍ଥାନ ଦେବାକୁ ପଡିବ। ଯେହେତୁ ଆମ ଜୀବନଟା ସବୁବେଳେ ଗତିଶୀଳ ବା ସର୍ବଦା ଗତିମୁଖୀ, ସେ କେବେ ବି ସ୍ଥିର ନୁହେଁ, ତେଣୁ ସ୍ଥିରତାର କଥା ଯଦି ଉଠିଲେ ବେଶୀ ଉଠୁଛି ଆମ ମନ ଉପରେ, ଆମ ମନରେ, ଆମ ଭାବନାରେ, ଆମ ଚିନ୍ତାରେ, ଆମ କଳ୍ପନାରେ, ଆମ ଅନୁଭବରେ, ଏଇସବୁ ଜିନିଷରେ ଆମେ କେମିତି ସ୍ଥିରତା ଆଣିବା, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କେମିତି ଆଣିବା ଆପଣ ଦେଖନ୍ତୁ, ପରିବାରରେ ରହିକି ମଧ୍ୟ ପରିବାର କଥାକୁ ମୁଣ୍ଡକୁ ନ ନେବା, ଏହା ହିଁ ହେଉଛି ପ୍ରକୃତ ସାଧନା। ଆପଣ ସେଇ ଭିତରେ ଥିବେ, ଯେମିତି ଉପନିଷଦ ଲେଖା ଅଛି କର୍ମେ ନ ଲିପ୍ତତେ ନରେ, ମାନେ କର୍ମ କରିବ କର୍ମରେ ଲିପ୍ତ ହେବ ନାହିଁ। ଗୋଟେ ଉଦାସୀନ ଅବସ୍ଥା, ଧୀରେ ଧୀରେ ଉଦାସୀନ ହେବା। ଉଦାସୀନ ମାନେ କ'ଣ କି? ଆସୀନ ଉଦାସୀନ, ଉର୍ଦ୍ଧ୍ୱାସୀନ ମାନେ ଉପରକୁ ଉଠିଯିବା। ଯିଏ ଯୋଉ ସ୍ଥିତିରେ ଅଛି, ଆମେ ଯୋଉ ଅବସ୍ଥା ଭିତରେ ଅଛନ୍ତି, ଆମେ ଗୋଟେ ସମସ୍ତେ ଆସକ୍ତି ଭିତରେ ଅଛନ୍ତି ବା ଗୋଟେ ବନ୍ଧନ ଭିତରେ ଅଛନ୍ତି ବା ଗୋଟେ ଜଞ୍ଜାଳ ଭିତରେ ଅଛନ୍ତି, ସେ ଜଞ୍ଜାଳ ହିଁ ଆମକୁ କଷ୍ଟ ଦଉଛି, ଦୁଃଖ ଦଉଛି। ଜଣେ ଯେତେ ବଡ ସୁନାର ପଞ୍ଜୁରୀରେ ପକ୍ଷୀ ରହିଲେ ମଧ୍ୟ ତଥାପି ବନ୍ଦୀ, ତଥାପି ପରାଧୀନ। ଆପଣ ଯେତେ ସୁନ୍ଦର ଘର କରନ୍ତୁ, ସୁନ୍ଦର ଗାଡି ଚଢ଼ନ୍ତୁ, ସୁନ୍ଦର ଅଫିସରେ ବସନ୍ତୁ, ଯାହା ବି କରନ୍ତୁ, ଯେତେ ଭଲ ଦାମିକିଆ ଚେୟାରରେ ବସିଲେ ମଧ୍ୟ ବା ଯେତେ ଭଲ ବ୍ୟବହାର କଲେ ମଧ୍ୟ, ତଥାପି ଆମେ ବନ୍ଦୀ। କାହିଁକି ନା ଆମେ ଏଇ ତିନି ଗୁଣ ଭିତରେ ଆବଦ୍ଧ ହେଇକି ଅଛୁ। ତେଣୁ ଯୋଉ ଅବସ୍ଥା ଭିତରେ ଆମ ତ ତା ଉର୍ଦ୍ଧ୍ୱକୁ ଯିବା, ଉଦାସୀନ ହେବା। ତେଣୁ ଆମକୁ ଅସ୍ଥିର କରିବା ପାଇଁ ବିଭିନ୍ନ ଘଟଣା ସବୁ ଘଟୁଛି, ଚାରିପଟେ ବହୁତ ଘଟଣା ବି ଘଟିବ। ଆପଣ ରାସ୍ତାରେ ଚାଲିଲା ବେଳେ ଆପଣ କହିବେ କି ବାୟୁ କାହିଁକି ଧୂଳି ମିଶିକି ଆସିଲା, ଆଖିରେ କାହିଁକି ଧୂଳିଆ ବାୟୁ ବାଜିଲା, ବା ନାକରେ କାହିଁକି ଦୁର୍ଗନ୍ଧ ବାୟୁ ବାଜିଲା। ବିଭିନ୍ନ ଫ୍ୟାକ୍ଟ୍ରି ଚାଲୁଛି, ଆକାଶରେ ଧୂଳି ଉଡୁଛି, ପବନରେ ଧୂଳି ମଧ୍ୟ ନାକରେ ପଶିବ, ଆଖିରେ ପଶିବ, କାନରେ ପଶିବ, ଦୋଷ ଦେଇ ହେବନି। ବର୍ତ୍ତମାନ ଆମର କାମ ଆମେ କେମିତି ରଖିବା ଆଖିକୁ, କେମିତି ରଖିବା ନାକକୁ, କେମିତି ରଖିବା କାନକୁ, ଆମ ଆଖି କାନ ନାକରେ ଧୂଳି ପଶିବ ନାହିଁ, ଏଇଟା ହେଲା ସାଧନା। ତେଣୁ ବାହାରେ ଅସ୍ଥିର ଜିନିଷ ବେଶୀ ରହିବ, ଆଖି ଅସ୍ଥିର ଜିନିଷ ଦେଖୁଛି, କାନ ଅସ୍ଥିର କଥା ବି ଶୁଣୁଛି, ବା ଆମ ବିଭିନ୍ନ ଆମ ଅବସ୍ଥା ଭିତରେ ଆମେ ଯୋଉ ଅଛୁ, ଅସ୍ଥିରତାର ବାତାବରଣ ଚାରିପଟ ଅଛି। ବର୍ତ୍ତମାନ ଆମେ କେମିତି ଭାବରେ ବଞ୍ଚିବା, ଅସ୍ଥିରତା ଭିତରେ ବର୍ତ୍ତମାନ ସ୍ଥିରତା ଅର୍ଜନ କରିବା। ତେଣୁ ବିଭିନ୍ନ ଲୋକ ବି ବେଳେବେଳେ ଆମକୁ ବିଭିନ୍ନ କଥା କହିବେ, ତଥାପି ତା ମଧ୍ୟରେ ମଧ୍ୟ ଆମକୁ ସ୍ଥିରତା ଅର୍ଜନ କରିବାକୁ ହବ। ଧରନ୍ତୁ ଆପଣ ଜଣେ ରାଗିକି କିଏ କିଛି କଥା କହିଲା, ଉଦାହରଣ ସ୍ୱରୂପ ମନେ କରନ୍ତୁ ଜଣେ ବ୍ୟକ୍ତି ଆପଣଙ୍କୁ ରାଗିକି କିଛି କଥା କହିଗଲେ, ଆପଣ ବି ଧରନ୍ତୁ ରାଗିକି ସେ ବ୍ୟକ୍ତିକୁ ସେଇଭଳିଆ କହିଲେ, ପରିଣାମ କ'ଣ ଘଟିଲା? ସେ ବ୍ୟକ୍ତି ମନକୁ ରାଗିକି କହିଲେ, ଆପଣ ବି ରାଗିକି କହିଲେ, ତାହେଲେ କ'ଣ ହେଲା?
ଏଠି ବିଜୟ କାହାର ହେଲା? ସିଏ ଯଦି ରାଗିକି କହିଲେ, ଆପଣ ଯଦି ରାଗିଲେ, ତାହେଲେ ଆପଣ ଦେଖନ୍ତୁ, ଯୋଉ ଲୋକ ରାଗିକି ପ୍ରଥମେ କହିଥିଲା ବିଜୟ ତାର ହେଇଗଲା, ତାମାନେ ସିଏ ଆପଣଙ୍କ ସ୍ତରକୁ ନେଇଗଲା। ତାମାନେ ଆମେ କଣ ଏତେ ଦୁର୍ବଳ ହେଇଯିବା ଯେ ଜଣେ ଆମକୁ ତା ସ୍ତରକୁ ନେଇଯିବ? ଏତିକି କଥା ଚିନ୍ତା କଲେ ଭାବିଲେ ଜଣଙ୍କ ଭିତରେ ବହୁତ ସ୍ଥିରତା ଆସିଯିବ। ସେଠି ଧରନ୍ତୁ ଆମେ କହିବା, ଧରନ୍ତୁ ମତେ ଜଣେ କିଏ ନିନ୍ଦା କରିବ, ବା ମତେ ଜଣେ କିଏ କଷ୍ଟକର କଥା କହିବ, ବା ମତେ ଜଣେ କିଏ ରାଗିବ, ମୁଁ କଣ କିଛି କହିନଥାନ୍ତି? ଆପଣ ଥରେ ଭାବନ୍ତୁ, ଆମେ କଣ ଖାଲି ସଂସାରରେ ନିନ୍ଦା ପ୍ରଶଂସା ପାଇଁ ବଞ୍ଚିବା କି? ଠିକ ଅଛି, ଆମକୁ ଜଣେ କିଏ ନିନ୍ଦା କହିଲେ କଷ୍ଟ ହବ, ରାଗି କହିଲେ କଷ୍ଟ ହବ, ବା ରୁକ୍ଷ କଥା କହିଲେ କଷ୍ଟ ହବ, ଇଏ ତ ନିଶ୍ଚୟ କଷ୍ଟ ହବ। କିନ୍ତୁ ଆମେ ଯଦି ବୁଝିବା ଆମେ ସଂସାରରେ କେବଳ ଖାଲି ନିନ୍ଦା ପାଇଁ ପ୍ରଶଂସା ପାଇଁ ବଞ୍ଚିବା କି? ନିନ୍ଦା ପାଇଲେ ମନ ଦୁଃଖ କରିବା, ପ୍ରଶଂସା ପାଇଲେ ଉଲ୍ଲସିତ ହେବା, ଏଇଥିପାଇଁ ତ ଜୀବନ ନୁହେଁ ନା? ଏଇ ଉଦ୍ଦେଶ୍ୟରେ ଜୀବନ ଆମେ ବଞ୍ଚୁଛୁ, ତେଣୁ ନିନ୍ଦା ପାଇଲେ ଦୁଃଖୀ ହଉଛୁ, ପ୍ରଶଂସା ପାଇଲେ ଉଲ୍ଲସିତ ହଉଛୁ। ଏଇଭଳିଆ ଗୋଟେ ଅବସ୍ଥା ଭିତରେ ମଣିଷର ଜୀବନଟା ବର୍ତ୍ତମାନ ଅଛି। ଆମେ ପ୍ରତ୍ୟେକ ମଣିଷ ମାନେ ଏଇଭଳିଆ ଗୋଟେ ଅବସ୍ଥା ଭିତରେ ଅଛୁ, ୟା ଉପରକୁ ଉଠିବାକୁ ହବ। କେମିତି ଉଠିବା? ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଲେ, ଦୁଃଖେଶୁ ନ ବିଘ୍ନ ମନହା ସୁଖେଶୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତି ମୁନିରୁଚ୍ୟତେ। ସେ କହିଲେ, ଦୁଃଖେ ଶୁଣନ୍ତୁ ବିଘ୍ନ ମନହା, ଦୁଃଖରେ ଭାଙ୍ଗି ପଡ଼ ନାହିଁ। ସଂସାରରେ ବହୁତ ଲୋକ ବି ଦୁଃଖରେ ଅଛନ୍ତି, ସଂସାରରେ ବହୁତ ଲୋକ ଯନ୍ତ୍ରଣା ଭିତରେ ଅଛନ୍ତି। ଆମେ ସେଇ କେତେ ତଳ ସ୍ତରରେ ଦୁଃଖରେ ଯନ୍ତ୍ରଣା ଥିବା ଲୋକଙ୍କୁ ଦେଖୁନା ବୋଲି ଆମେ ନିଜକୁ ନିଜେ କହୁଛୁ, ମୁଁ ବହୁତ ଦୁଃଖୀ ବା ମୁଁ ବହୁତ ଯନ୍ତ୍ରଣାରେ ଅଛି। ଥରେ ତଳକୁ ଦେଖନ୍ତୁ, ଆପଣ ଠାରୁ ଆହୁରି କେତେ ଲୋକମାନେ ବି ତଳେ ଅଛନ୍ତି, ଆହୁରି ଦୁଃଖରେ ବି ଅଛନ୍ତି। ତେଣୁ ସେଇମାନଙ୍କ କଥା ଯଦି ଭାବିବା, ତାଙ୍କଠାରୁ ତ ଆମେ ଏତେ ଦୁଃଖୀ ନାହାନ୍ତି, ତାଙ୍କଠାରୁ ତ ଆମେ ଏତେ ଯନ୍ତ୍ରଣା ନାହାନ୍ତି। ତେଣୁ ସେ କହିଲେ, ଦୁଃଖେ ଶୁଣ ଉଦ୍ବିଗ୍ନ ମନହା, ଦୁଃଖରେ ମନକୁ ଉଦ୍ବିଗ୍ନ କରନ୍ତୁ ନାହିଁ। ଏଠି ମନ କଥା ଯେହେତୁ ସବୁଠୁ ସର୍ବାଗ୍ରରେ ସ୍ଥାନ ପାଉଛି, ସାଧନା ତ ମନ କରୁଛି ନା, ତେଣୁ ମନ ବିଚଳିତ ହେଉଛି, ମନ ଖୁସି ହେଉଛି, ମନ ଦୁଃଖୀ ହେଉଛି, ତେଣୁ ମନକୁ ଦୁଃଖରେ ଭାଙ୍ଗିବାକୁ ଦିଅ ନାହିଁ। ସୁଖେଶୁ ବିଗତ ସ୍ପୃହ, ଜୀବନରେ ସୁଖ ସମୟ ଆସୁଛି, ଉଲ୍ଲସ ସମୟ ଆସୁଛି, ସେତେବେଳେ ଅତ୍ୟନ୍ତ ଆନନ୍ଦିତ ହେଇଯାଉନି। ବିତରାଗ ଭୟ କ୍ରୋଧ, ଏଠି ବିତରାଗ କହିଲେ ଗୋଟେ ଜିନିଷକୁ ଅନୁରାଗ, ଗୋଟେ ଅନୁରାଗ ବିତରାଗ, ଅନୁରାଗ ମାନେ ଗୋଟେ ଜିନିଷ ପ୍ରତି ଆସକ୍ତ ହେଇଯାଉଛି, ଅନୁରାଗ ବିତରାଗ ମାନେ ତା ଦେହରୁ ମୁକ୍ତ ହେଇଯାଉ, କୌଣସି ବସ୍ତୁ ପ୍ରତି ଆସକ୍ତ ହେଇକି ରୁହ ନାହିଁ। ଭୟ କ୍ରୋଧ, ଭିତରୁ ଭୟକୁ ତ୍ୟାଗ କର, କ୍ରୋଧକୁ ବି ତ୍ୟାଗ କର। ସ୍ଥିତଧି, ଯଦି ଏତିକି କଥା ଆପଣ କରିଦେବେ ତାହେଲେ ଆପଣ ଜାଣନ୍ତୁ ସ୍ଥିତଧି, ସ୍ଥିତ ପ୍ରଜ୍ଞା ହେଇଗଲେ। ମୁନିରୁଚ୍ୟତେ, ଆପଣଙ୍କୁ ସ୍ଥିତ ପ୍ରଜ୍ଞା ବୋଲି କୁହାଯିବ, ମୁନି ବୋଲି କୁହାଯିବ। ଆମେ ଯେଉଁମାନେ ମୁନି ବୋଲି କହୁଛୁ ବା ସ୍ଥିତ ପ୍ରଜ୍ଞା ବୋଲି କହୁଛୁ, ଏତିକି ଗୁଣ ସେମାନଙ୍କ ପାଖରେ ଅଛି, ସେମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ, ସୁଖରେ ଉଲ୍ଲସିତ ହୁଅନ୍ତି ନାହିଁ, କୌଣସି ବସ୍ତ୍ର ଆସକ୍ତ ହୁଅନ୍ତି ନାହିଁ, ଭିତରେ ଭୟ ରଖନ୍ତି ନାହିଁ, କ୍ରୋଧକୁ ରଖନ୍ତି ନାହିଁ, ଏବଂ ସେଇଥିପାଇଁ ସେମାନେ ସ୍ଥିତଧି। ତେଣୁ ଏଇଟା ହେଉଛି ଅସଲ ସ୍ଥିରତା, ନିଜ ଭିତରେ ଗୋଟେ ସ୍ଥିରତାକୁ ଅର୍ଜନ କରିବାକୁ ହବ। ପୁଣି ଆମମାନଙ୍କ ମନକୁ ଆସିବ, ଏସବୁ କଥା ଶାସ୍ତ୍ରର କଥା ନା ଆମ ଜୀବନରେ ହବ? ବାସ୍ତବରେ ଏ କଥାକୁ ଲୋକ କଣ କିଏ କରିଛନ୍ତି କି ବା କରିପାରିବେ କି? ଦେଖନ୍ତୁ, ସ୍ଥିରତା ଅର୍ଜନ କରିବା କଷ୍ଟ ତ ନିଶ୍ଚୟ, ମାତ୍ର ଅସମ୍ଭବ ନୁହେଁ। ମା ତ କହିଲେ, ଆମେ ସବୁବେଳେ ଏଠିକି ଆସିଛୁ ସଂସାରକୁ ଆରାମ ପାଇଁ ନୁହଁ, ସହଜ କାର୍ଯ୍ୟ ପାଇଁ ନୁହଁ, ସମସ୍ତେ ଯାହା କରିଛନ୍ତି ସେଇ କାର୍ଯ୍ୟକୁ ପୁନରାବୃତ୍ତି କରିବା ପାଇଁ ନୁହଁ। ଆମେ ଆସିଛୁ ଏଠାକୁ, ଯେଉଁମାନେ କେହି କରିନାହାନ୍ତି ସେ କାର୍ଯ୍ୟ, ଆମେ ସେଇଭଳିଆ ନୂଆ କାର୍ଯ୍ୟ କରିବା। ରାସ୍ତାରେ ଯିଏ ନୂଆ ରାସ୍ତାରେ ଚାଲିବ ବା ନୂଆ ବାଟରେ ଚାଲିବ, ତା ଗୋଡ ତ ଖଣ୍ଡିଆ ହବ, କଣ୍ଟା ପଥର ବାଜିବ, କିନ୍ତୁ ସିଏ ସେ ବାଟରେ ଚାଲିଲେ ଅନ୍ୟମାନଙ୍କ ପାଇଁ ରାସ୍ତା ତିଆରି କରିଦେବ। ସମସ୍ତେ ଯୋଉ ରାସ୍ତାରେ ଚାଲୁଛନ୍ତି, ଆପଣ ସେଇ ରାସ୍ତାରେ ଯିବେ, ସେ ତ ଗତାନୁଗତିକତା। ସମସ୍ତେ ରାସ୍ତା ତିଆରି କରିଛନ୍ତି, ଚାଲୁଛନ୍ତି, ଆପଣଙ୍କୁ ଗଲେ ଆଉ କଣ ରାସ୍ତାରେ ପରିଶ୍ରମ ଅଛି ନା କଣ ଗୋଡ ଖଣ୍ଡିଆ ହବାର ଅଛି? କିନ୍ତୁ ନୂଆ ରାସ୍ତା ତିଆରି କରିବାକୁ ହେଲେ ଆପଣଙ୍କୁ ଆଗେ ଆଘାତ ସହାୟକ ହବ, କଣ୍ଟା ପଥର ବାଜିବ। ଆଉ ଯିଏ ନୂଆ ରାସ୍ତା ତିଆରି କରିବ, ପାଞ୍ଚ ଜଣ ସେଇ ରାସ୍ତାରେ ଚାଲିବେ। ତେଣୁ ସାଧନା ମାର୍ଗ ହଉଛି ନିଜ ପାଇଁ ନିଜ ରାସ୍ତା ତିଆରି କରିବା। ଜଣେ ସନ୍ଥଙ୍କର ଉଦାହରଣ ଆମେ ନେବା, ସେ ସନ୍ଥଙ୍କ ନାଁ ହେଉଛି ତୁକାରାମ, ମହାରାଷ୍ଟ୍ର ଜଣେ ସନ୍ଥ, ବହୁତ ପରୋପକାରୀ ଏବଂ ଦୟାଳୁ। କିନ୍ତୁ ତାଙ୍କ ସ୍ତ୍ରୀ ଜଣକ ଥିଲେ ବହୁତ କ୍ରୁର ସ୍ୱଭାବର। ତୁକାରାମଙ୍କ ନାଁ ଆମେ ପ୍ରାୟତଃ ସମସ୍ତେ ଶୁଣିଛନ୍ତି, ସେ ଅତ୍ୟନ୍ତ ଶାନ୍ତ, ଅତ୍ୟନ୍ତ ଧୀର, ପରୋପକାରୀ, ଦୟାଳୁ, କିନ୍ତୁ ତାଙ୍କ ସ୍ତ୍ରୀ କାଳେ ବହୁତ ଥିଲେ ରୁକ୍ଷ ସ୍ୱଭାବର। ଯେତେ ଯାହା କହିଲେ ମଧ୍ୟ ସେ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ପ୍ରାୟତଃ ବେଶି ଝଗଡ଼ା କରନ୍ତି ନାହିଁ ବା ସେ କଥାରେ ବେଶି ମୁଣ୍ଡକୁ ପୁରାନ୍ତି ନାହିଁ। ଦିନେ କଣ ହେଇଛି, ତାଙ୍କ ସ୍ତ୍ରୀ ଘର ଝାଡୁ କରିକି ସବୁ ଅଳିଆ ଯାକ ଠୁଳ କରିଲେ, ଆଣିକି ତାଙ୍କ ସ୍ୱାମୀଙ୍କ ମୁଣ୍ଡ ପଟେ ହାଲିଦେଲେ। ହଠାତ୍ ତୁକାରାମ କହୁଛନ୍ତି, କହିଲେ, ମୁଁ ଆଜୀବନ ଶୁଣିଥିଲି ଯେ ଗରଜିଲା ମେଘ ବରସେ ନାହିଁ, ଆଜି ମେଘ ଗରଜିଲା, ଆଜି ମେଘ ବି ବରସିଲା। ତାମାନେ ଯେତିକି ଅଳିଆ ଠୁଳ କଲ, ଭୟ ତ ଗାଳି ଦେଲ, ଗାଳି ଦେଲ, ଗାଳି ଦେଲ, ତାପରେ ଶେଷରେ ଅଳିଆକୁ ଆଣିକି ମୁଣ୍ଡରେ ବି ଢାଲିଦେଲ। ତାମାନେ ଏତେ କଥା କଲା ପରେ ବି ମଧ୍ୟ ତଥାପି ମଧ୍ୟ ତୁକାରାମ ଶାନ୍ତ ସ୍ଥିର,
ସମସ୍ତେ ଜାଣିଲେ ଇଏ କେତେ ସ୍ଥିର ଓ କେତେ କେତେ ଶାନ୍ତ ପ୍ରକାର ସାଧୁ। ପ୍ରକୃତରେ କ୍ରୋଧକୁ କୋଉଥିରେ ଜୟ କରାଯାଏ? ଜଣେ ଆଉ ଜଣେ କ୍ରୋଧୀ ହେଇଛି ତାକୁ ଜୟ କରିବା ପାଇଁ କଣ ଆଉ ଜଣେ କ୍ରୋଧ ବା ନିହାତି ଦରକାର କି? ହବ, ଧରନ୍ତୁ ଗୋଟେ ଜାଗାରେ ନିଆଁ ଜଳୁଛି, ଯଦି ଆପଣ ସେଠିକା ନିଆଁକୁ ଲିଭାଇବାକୁ ଚାହିଁବେ ଆପଣ ପୁଣି ନିଆଁ ନେଇକି ଯିବେ କି? ସେ ଘର ନିଆଁ ପୁଣି ଆପଣ ନିଆଁ ନେଇଗଲେ ସେ ନିଆଁ ଲିଭିବ ନା ଡବଲ ଜଳିବ? ତେଣୁ ନିଆଁକୁ ଲିଭାଇବା ପାଇଁ ଯଦି ପାଣି ଦରକାର, ସେମିତି ଜଣେ ଲୋକ ରାଗିଛି ବା କ୍ରୋଧୀ ହେଇଛି ବା ବିଚଳିତ ହେଉଛି, ସେ ଜାଗାରେ ଯଦି ଆପଣ ଯଦି ପୁଣି ରାଗିଲେ ବା ପୁଣି ଯଦି କ୍ରୋଧୀ ହେଲେ ତାହେଲେ ବର୍ତ୍ତମାନ ଦି ଜଣ କ୍ରୋଧ ଆହୁରି ମିଶିକି କ୍ରୋଧ ଭୟଙ୍କର ହେଇଗଲା। ସେଥିପାଇଁ ଲେଖା ହେଇଛି ଅକ୍ରୋଧେନ ଜୟ କ୍ରୋଧ, କ୍ରୋଧକୁ ଜୟ କରାଯାଏ ଅକ୍ରୋଧରେ। ତେଣୁ କ୍ରୋଧକୁ କ୍ରୋଧରେ କେହି ଜୟ କରନ୍ତା ନାହିଁ, ଯିଏ ବ୍ୟକ୍ତି ଶାନ୍ତ ଥିବ ଆଉ ଜଣେ କ୍ରୋଧୀ ଲୋକ ଜୟ କରିବ। ଭଗବାନ ବୁଦ୍ଧ ଯେତେବେଳେ ତାଙ୍କ ଜୀବନ କାଳ ଭିତରେ ବିଭିନ୍ନ ଗ୍ରାମାଞ୍ଚଳ ଯାଉଥିଲେ, ପଦପ୍ରଦଳ ଯାଉଥିଲେ, ତାଙ୍କ ପାଖରେ ଶିଷ୍ୟମାନେ କେତେ ଜଣ ଥିଲେ। ଦିନେ ଗୋଟେ ସମୟ ଭୋର୍ଭୋର୍ ସମୟରେ ସେତେବେଳେ ସେମାନେ ଭିକ୍ଷା ମାଗି ବଞ୍ଚୁଥିଲେ, ଯାହାକି ଜଣେ ଗୃହସ୍ଥ ଘରେ ପହଞ୍ଚନ୍ତି ନିଜେ ବୁଦ୍ଧଦେବ, ହାତରେ ଭିକ୍ଷା ଥାଳ ବି ଧରିଛନ୍ତି। ସେ ଘରେ ଜଣେ ସ୍ତ୍ରୀ ଲୋକଟିଏ ସକାଳୁ ସକାଳୁ ସୂଚି କବନରେ ତା ଘରକୁ ଲିପା ପୋଛା କରୁଛି, ଗୋବର କନ ଲିପୁଛି। ଭଗବାନ ବୁଦ୍ଧ ଯାଇ ସେ ଦ୍ୱାର ଘରେ ପହଞ୍ଚି କଲେ, କହିଲେ ମା ଭିକ୍ଷା ଦିଅ। ସେ ସ୍ତ୍ରୀ ଲୋକଟି ଦେଖିଦେଲା ରାତି ପାହିଲା କି ନାହିଁ, ଏ ଭିକାରୀ ଗୁଡାକ ବାରବୁଲା ଗୁଡାକ ମାଗିଖିଆ ସକାଳୁ ଆସିଲେ, ଭିକ୍ଷା ଥାଳ ଧରିକି ପହଞ୍ଚିଗଲେ, କହ ନା ଭିକ୍ଷା ଦିଅ। ମନ ଇଚ୍ଛା ସ୍ତ୍ରୀ ଲୋକଟି ଗାଡ଼ିଦେଲା। ଭଗବାନ ବୁଦ୍ଧ ସେମିତି ନିଶ୍ଚଳ ନିରବ ଭାବରେ ଶାନ୍ତ ସ୍ୱଭାବର ସହିତ ପ୍ରସନ୍ନ ବଦନ ଛିଡ଼ା ହେଇଛନ୍ତି। ଏ ସ୍ତ୍ରୀ ଲୋକଟି ଯେତିକି ପାରିଲା ସେତେ ଗାଳି ଦେଲା। ତାପରେ ବୁଦ୍ଧ କହିଲେ, ଆଚ୍ଛା ମାତ୍ର ସବୁ ସରିଗଲା ନା ଆଉ କିଛି ଅଛି? ଏ ସ୍ତ୍ରୀ ଲୋକ ଆହୁରି କହିଲା, ନିର୍ଲଜ, ତ ମୁଁ ଯେତେ କହିଲେ ବି ତମକୁ କିଛି ଲାଗିବ ନାହିଁ। ତାପରେ ସିଏ କହିଲା, ଆହୁରି ଦରକାର କି? ଆହୁରି ଖୋଜୁଛି ଗାଳି। ତ ଭଗବାନ ବୁଦ୍ଧ ତାଙ୍କୁ ବୁଝେଇଲେ, କହିଲେ ଆଚ୍ଛା ମା, ତତେ ମୁଁ ଭିକ୍ଷା ମାଗିଲି, ତୁ ଭିକ୍ଷା ବଦଳରେ ବର୍ତ୍ତମାନ ଗାଳି ଦେଲୁ, ଯଦି ଭିକ୍ଷା ଦେଇଥାନ୍ତୁ କଣ ହେଇଥାନ୍ତା କହ? ସେ ସ୍ତ୍ରୀ କହୁଛି, ଭିକ୍ଷା ଦେଇଦେଲେ କଣ ହେଇଥାନ୍ତା? ମୋ ଘର ଭିକ୍ଷା ତୋ ଥାଳକୁ ଯାଇଥାନ୍ତା ବା ମୋ ଘରୁ ସମ୍ପତ୍ତି ସରି ଯାଇଥାନ୍ତା, ମୋ ଜିନିଷ ତୋ ପାଖକୁ ଯାଇଥାନ୍ତା, ଆଉ କଣ ହେଇଥାନ୍ତା? ବୁଦ୍ଧ ପୁଣି ପଚାରିଲେ, ତୁ ଭିକ୍ଷା ଦେଲୁନି କଣ ହେଲା କହ? ନା ମୋ ଜିନିଷ ମୋ ଘରେ ହେଲା, ମୁଁ ଦେଇଥିଲେ ତମ ପାଖକୁ ଯାଇଥାନ୍ତା, ମୁଁ ଦେଲି ନାହିଁ, ତତେ ମୋ ପାଖରେ ହେଲା। ବୁଦ୍ଧ କହିଲେ, ଆଚ୍ଛା ତୁ ଭିକ୍ଷା ଦେଇଥିଲେ ମୁଁ ଭିକ୍ଷା ନେଇଥାନ୍ତି, ତେଣୁ ଭିକ୍ଷା ଦେଲୁ ନାହିଁ, ମୁଁ ଭିକ୍ଷା ନେଲି ନାହିଁ। ତୁ ଯେତିକି ଗାଳି ଦଉଛୁ ସେ ଗାଳିକୁ ମନେକର ମୁଁ ଯଦି ନ ନିଏ ବା ଗାଳି ଯଦି ମୁଁ ନ ନେଲି ତାହେଲେ ବର୍ତ୍ତମାନ ସେ ଗାଳି କାହା ପାଖରେ ହେଲା? ଯେତିକି କଟୁ ଶବ୍ଦରେ କହୁଛୁ, ରୁକ୍ଷ ଭାଷାରେ କହୁଛୁ, ଯୋଉ ଅଶ୍ରାବ୍ୟ ଶବ୍ଦରେ ସବୁ କହୁଛୁ, ମନେକର ସେ ଶବ୍ଦକୁ ମୁଁ କାନରେ ପୁରଉ ନାହିଁ ବା ମୁଁ ନଉ ନାହିଁ, ଆଗ ତୋ ପାଟି ଖରାପ ହଉଛି କି ନାହିଁ, ଆଗେ ତୋ ମୁଣ୍ଡ ଖରାପ ହଉଛି କି ନାହିଁ, ତେଣୁ ବର୍ତ୍ତମାନ ମୁଁ ଗାଳିକୁ ନଉ ନାହିଁ, କହ ସେ ଗାଳି ସବୁ କାହା ପାଖରେ ହେଲା? ବୁଦ୍ଧ ଯେହେତୁ ଶାନ୍ତ ସୌମ୍ୟ ଅବତାର ବୁଦ୍ଧ, ସେ ସ୍ତ୍ରୀ ଲୋକ ଭିତରେ ଏତିକି ଜ୍ଞାନ ପ୍ରବେଶ କରିଲା କ୍ଷଣି ସେ ବୁଝିଗଲା, ଆସିକି ପାଦରେ ପ୍ରଣାମ କରି କଲା, ହେ ମହାଭାବ, ଆପଣ ମୋ ଚକ୍ଷୁ ଖୋଲିଦେଲେ, ମୋତେ ଆପଣ ଜ୍ଞାନ ଦେଖିଲେ, ବୁଦ୍ଧଙ୍କ ଶରଣ ଗଚ୍ଛାମି, ଅର୍ଥାତ୍ ମୋତେ ଆପଣଙ୍କ ମାର୍ଗ ନେଇଯାଆନ୍ତୁ। ଏମିତି ଭଗବାନ ବୁଦ୍ଧ ଅନେକଙ୍କୁ ଏମିତି ଧାଡ଼ିଏ ଧାଡ଼ିଏ କଥାରେ, ଗୋଟେ ଗୋଟେ ଶବ୍ଦରେ କେତେ କେତେ ଲୋକମାନଙ୍କ ଜୀବନ ପରିବର୍ତ୍ତନ କରିଛନ୍ତି। ଅସ୍ଥିର ବିଚଳିତ କ୍ରୋଧୀ ଲୋକମାନେ ମଧ୍ୟ ସେ ପରିବର୍ତ୍ତନ ସବୁ ଆଣିଛନ୍ତି। ତେଣୁ ଭିତରେ ଯଦି ଜଣେ ସେଭଳିଆ ପ୍ରକୃତିର ହେଇଥିବ, ହୁଏତ ଆଉ ଜଣଙ୍କୁ ମଧ୍ୟ ସେ ପରିବର୍ତ୍ତନ କରିବାରେ ସମର୍ଥ ହବ, ସକ୍ଷମ ହବ। ବୁଦ୍ଧ ସେନା ହେଇଥିଲେ ଜଣେ ଗାଳି ଶୁଣିକି ମଧ୍ୟ ଜଣେ ନିର୍ବିଚଳ ରହିପାରିବ? ତେଣୁ ସବୁ ମଣିଷ ଆମେ କହିବା, ଆମେ ତ ସମସ୍ତେ ବୁଦ୍ଧ ନୁହଁ, ସମସ୍ତେ ବୁଦ୍ଧ ନୁହଁ ମାନେ ଆମକୁ ସମସ୍ତଙ୍କୁ କଷ୍ଟ ବି ହଉଛି, କଷ୍ଟ ବି ହବ। ଦେଖନ୍ତୁ ଜୀବନରେ କେତେଗୋଟେ ପରୀକ୍ଷା ନିଶ୍ଚୟ ଆସିବ। ମାଧବ ପଣ୍ଡିତ ତାଙ୍କ ବହିରେ ଲେଖିଛନ୍ତି, ପ୍ରତ୍ୟେକ ମଣିଷଙ୍କ ଜୀବନରେ କେତେଗୋଟି ପରୀକ୍ଷା ନିଶ୍ଚୟ ଆସିବ। କଣ ସେ ପରୀକ୍ଷା? ସେଇ ପରୀକ୍ଷାରେ ଯିଏ କୃତକାର୍ଯ୍ୟ ହେଇଯିବ, ଆପଣ ଜାଣନ୍ତୁ ସିଦ୍ଧ ମହାତ୍ମା ଆପଣ ହେଇଯିବେ ବା ନହେଲେ ଆପଣଙ୍କୁ ସିଦ୍ଧ ମହାତ୍ମା ବୋଲି କୁହାଯିବ। ପ୍ରଥମ ପରୀକ୍ଷା ହେଉଛି ଏମିତି କିଛି ଘଟଣା ଘଟିବ, ଆପଣ ବ୍ୟସ୍ତ ବିବ୍ରତ ଅସ୍ଥିର କଲା ଭଳି ଅନ୍ୟମାନେ ତାର ସୁଯୋଗ ନେବେ। ଏକଦମ ଇଏ ପଏଣ୍ଟ କଥା ମାଧବ ପଣ୍ଡିତ କହୁଛନ୍ତି, ତୁମକୁ ବ୍ୟସ୍ତ ବିବ୍ରତ ଅସ୍ଥିର କରିବା ପାଇଁ ଅନ୍ୟମାନେ ମଧ୍ୟ ତମକୁ ସୁଯୋଗ ନେବେ, କାରଣ ତମକୁ ଆଶ୍ରୟ କରିକି ତମକୁ ତମରି କାନ୍ଧରେ ଛିଡ଼ାଇକି ବନ୍ଧୁକ ଫୁଟେଇଲା ଭଳିଆ କିଛି ଲୋକମାନେ ସବୁବେଳେ ସେଟା ସୁଯୋଗ ଖୋଜିବେ। ତମକୁ କଷ୍ଟ ଲାଗିବ, ତମକୁ ବ୍ୟସ୍ତ ଲାଗିବ, କିନ୍ତୁ ଏଭଳି ବି ସମୟ ଆସିପାରେ। ସେଇ କ୍ଷେତ୍ରରେ କାମ ହେଉଛି ସେତେବେଳେ ବିଚଳିତ ନ ହେଇକି ସ୍ଥିର ରହିବା ସବୁଠୁ ବଡ ସାଧନା। ଆମକୁ ଲାଗିବ ଇଏ ବହୁତ କଷ୍ଟକର, କଷ୍ଟ ତ ନିଶ୍ଚୟ ମୂଳରୁ ତମେ ସେଇ କଥା ଶୁଣିବା, ସାଧନାଟା ହଉଛି କଷ୍ଟ, ଯେତେଟା ସୂକ୍ଷ୍ମତମ ଜିନିଷ ମନର ଏକ କ୍ରିୟା, ଆକୁ ବାହାରକୁ ଦେଖିବନି, ଏ ତ ନିଶ୍ଚୟ କଷ୍ଟକର କଥା। ତାପରେ ସେ ପୁଣି ଦ୍ୱିତୀୟ କଥା କହୁଛନ୍ତି, ତୁମକୁ ଲୋକମାନେ ପ୍ରୟୋଗ କରିବେ, ଯେମିତି ଲୋକମାନେ କଣ କରନ୍ତି, ସୁନାକୁ ଘଷନ୍ତି,
ସୁନାକୁ ନିଆଁରେ ପକାନ୍ତି, ତମ୍ବାକୁ କେହି ଘଷନ୍ତିନି କି ତମ୍ବାକୁ କେହି ନିଆଁରେ ପକାନ୍ତିନି, ମୂଲ୍ୟବାନ ଜିନିଷକୁ ଭଲ କି ଲୋକମାନେ ପରଖନ୍ତି। ସେମିତି ତୁମକୁ ମଧ୍ୟ ଲୋକମାନେ ଭଲ କି ପ୍ରୟୋଗ କରିବେ, ତୁମକୁ ମଧ୍ୟ ଲୋକମାନେ ଭଲ କି ପରଖିବେ, ଅର୍ଥାତ୍ ସେଥିରେ ଖୁସି ହେବା କଥା। ଅର୍ଥାତ୍ ସେ କହୁଛନ୍ତି ବେଳେ ଏମିତି ସମୟ ଆସିବାରେ ତମ ନାଁରେ ବହୁତ କଥା ବି ସଂସାରରେ ଉଠିପାରେ, ସେଇ ଜାଗାରେ ଆପଣ ଖୁସି ହୁଅନ୍ତୁ, କାହିଁକି ନା ବୋଧେ ମୋର ବର୍ତ୍ତମାନ ପରୀକ୍ଷା ସମୟ ଆସିଗଲାଣି। ମାନେ ସୁନାକୁ ଯେମିତି ଆପଣ କାମ ଲଗେଇବା ହେଲେ ନିଆଁରେ ପକେଇବେ, ଠିକ ସେମିତି ବର୍ତ୍ତମାନ ଆପଣଙ୍କୁ ମଧ୍ୟ ପ୍ରୟୋଗ କରିକି ଜୀବନରେ କିଛି ଲୋକମାନେ ତାର ଲାଭ ଉଠେଇବେ। ପୁଣି ମାଧବ ପଣ୍ଡା ଆଉ କଥା କହୁଛନ୍ତି, ମୁଁ ଖଣ୍ଡ ବିଖଣ୍ଡ କଲା ଭଳି କଥା ବି ଲୋକମାନେ କହିପାରନ୍ତି, ତମ ଭିତର ଦୋହଲି ଯିବ, ଭାଙ୍ଗିଯିବ, ଏମିତି କଥା ବି ଆସିପାରେ। ଅର୍ଥାତ୍ ତୁମେ ଯାହା ନୁହଁ ତାହା ବି ତୁମକୁ କହିବେ, କାରଣ ତମ ଭିତରେ କେତେ ଧୈର୍ଯ୍ୟ ଅଛି, କେତେ ସହନଶୀଳତା ଅଛି, କେତେ ସାମର୍ଥ୍ୟ ଅଛି, ଏଇଟା ପରୀକ୍ଷା ନହେଲେ କେମିତି ହବ। ଆଉ ଗୋଟେ ବଢିଆ କଥା ସେ କହୁଛନ୍ତି, ଭଲ ଲୋକର ଶତ୍ରୁଟାକ ମନୁପଣ ତିଆରି ହେଇଯାନ୍ତି। ଏଇ ସଂସାରରେ ଭଲ ଲୋକମାନେ ଶତ୍ରୁ ତିଆରି କରନ୍ତି ନାହିଁ, ଆପଣ ବି କାଲି ଭଲ ହୁଅନ୍ତୁ ଦେଖିବେ ଆପଣ ଚାରିପଟରେ କେତେଗୁଡ଼େ ଶତ୍ରୁ ତିଆରି ହେଇଯିବେ, ମନୁପଣ ଶତ୍ରୁ ହେଇନି, ଶତ୍ରୁ ତିଆରି କରିବା ଦରକାର ନାହିଁ। ଜଙ୍ଗଲ ଆପଣ ଦେଖିଥିବେ ଚନ୍ଦନ ଗଛ ଯୋଉଠି ନାଗ ସାପ ସେଇଠି, ଅନ୍ୟ ଗଛ ପାଖକୁ ସାପ ଯିବେ ନାହିଁ। ଆପଣ ଦେଖିଥିବେ ଗାଁ ମାନଙ୍କରେ ଚନ୍ଦନ ବୁଡ଼ା ଗୋଟେ ଅଛି, ସେ ଚନ୍ଦନ ଗଛ ରଙ୍ଗ ଯେମିତିଆ ସେ ବୁଡ଼ା ସାପ ସେମିତି ବୁଡ଼େଇକି ଥାଏ। ତାହେଲେ ମୂଲ୍ୟବାନ ଗଛ ପାଖରେ ମଧ୍ୟ ମୂଲ୍ୟବାନ ଜନ୍ତୁ, ମୂଲ୍ୟବାନ ବିପଦପୂର୍ଣ୍ଣ ସତ୍ତା ବି ଅଛି ଯେ ନାଗ ସାପ। ଆପଣ କଣ ଦେଖିନାହାନ୍ତି ଜଙ୍ଗଲ ଭିତରେ ସରଳ ସିଧା ଗଛକୁ ଲୋକ ଆଗୁଆନେ କାଟନ୍ତି? ଯୋଉ ଗଛ ସିଧା ଉଠିଥିବ, ବଢିଆ ମୋଟା ହେଇଥିବ, ବା ସରଳ ଗଛ, ସିଧା ସରଳ ଗଛ, ଲୋକମାନେ ଆଗେ ତାକୁ କାଟନ୍ତି କାହିଁକି ନା ଏଟା କାମରେ ଲାଗିବ, ପଟା ହବ, ବନ୍ଧ ହବ, କଣ ହବ, ତେଢା ଗଛ, ବଙ୍କା ଗଛ, କୁଜା ଗଛ କି କାହିଁ କାଟିବ? ତେଣୁ ସରଳ ଲୋକମାନଙ୍କୁ ସଂସାରରେ ସବୁବେଳେ କଷ୍ଟ ଦୁଃଖ ଯନ୍ତ୍ରଣା ଭିତର ଦେଇ ଯାକ ହବ, ଏଇଟା ଗୋଟେ ସାଧାରଣ ନିୟମ। ଏଇଟାକୁ ମନ ଭିତରେ ଜଣେ ବୁଝିବା ଦରକାର, ଆପଣ ଯେତିକି ସରଳ ହେବେ, ଯେତିକି ଶାନ୍ତ ସ୍ୱଭାବ ହେବେ, ହୁଏତ ଆପଣଙ୍କୁ ବ୍ୟବହାର କରି ଲୋକମାନେ କିଛି ଫାଇଦା ଉଠେଇବେ, କିନ୍ତୁ ଆପଣଙ୍କ ଭିତରେ ଯୋଉ ସରଳତା, ସେ ସରଳତା ଆପଣଙ୍କୁ ହିଁ ଆନନ୍ଦ ହବ। ଏଇଟା ହେଲା ଗୋଟେ ନିୟମ, ଏଇ ନିୟମକୁ ଯିଏ ମାନିବ ସେ ବ୍ୟକ୍ତି ନିଜ ଭିତରେ ସ୍ଥିରତାକୁ ଅର୍ଜନ କରିବ। ଧରନ୍ତୁ ଜଣେ ଚାଷୀଟି, ଚାଷୀଟି ଯେତେବେଳେ ତା ବଗିଚାରେ ଗୋଟେ ଘାସ ଗଛଟିଏ କି ବିଛୁଆଦି ଗଛଟିଏ ରଖୁନାହିଁ, ଆଉ ଆମେ ଜଣେ ମଣିଷ ହେଇକି ଆମ ମସ୍ତିଷ୍କରେ ବା ଆମ ଚିନ୍ତା ଭିତରେ ଏତେ ଅସ୍ଥିରତା ଚିନ୍ତା କେମିତି ରଖିବା? କୌଣସି ଚାଷୀ ଗୋଲାପ ବଗିଚାରେ ବିଛୁଆଦି ଗଛ ରଖେ ନାହିଁ, ବା କେହି ଚାଷୀ ତ ଧାନ ଜମିରେ ବାଣୁଆ ଗଛ ରଖେ ନାହିଁ। ଚାଷୀ ଯଦି ତା ବଗିଚାରେ ଘାସ ରଖୁନାହିଁ କି ବିଛୁଆଦି ରଖୁନାହିଁ, ଆମେ ମଣିଷ ହେଇକି ଆମ ମନ ଭିତରେ ଅସ୍ଥିରତାର ବିବ୍ରତ ଚିନ୍ତା ବା ବ୍ୟତିରସ୍ତ କଲାଭଳି ଚିନ୍ତା କାହିଁକି ରଖିବା? ଭାବିବା କଥା, ଚିନ୍ତା କରିବା ତା ବିଷୟରେ। ଦେଖନ୍ତୁ ଯୁଧିଷ୍ଠିର ନାଁ ଆମେ ସମସ୍ତେ ଶୁଣିଛୁ, ତାକୁ ଯୁଧିଷ୍ଠିର ବୋଲି କାହିଁ କୁହାଗଲା? ସେ ନାଁଟା ଯୋଉ ଯୁଧିଷ୍ଠିର ବୋଲି ଦିଆହେଇଛି, ଯୁଧିଷ୍ଠିର ଶବ୍ଦଟା କାହିଁକି ଦିଆଲା? ଯୁଦ୍ଧରେ ସ୍ଥିର ବୋଲି, ଯୁଧିଷ୍ଠିର ଯୁଦ୍ଧରେ ବି ସେ ସ୍ଥିର ହେଇକି ରହୁଥିଲେ, ମାନେ ଯୁଦ୍ଧ ସମୟରେ ଯାଇ ଯୁଦ୍ଧ କରୁଥିଲେ, ପରେ ଯେତେବେଳେ ଶିବିରକୁ ଫେରି ଆସୁଥିଲେ ସନ୍ଧ୍ୟାବେଳେ, ତାପରେ ଯାହା ପ୍ରତି ଯେମିତି ବ୍ୟବହାର ଦେଖାତା ସେଇଭଳିଆ ବ୍ୟବହାର ଦେଉଥିଲେ, ଗୁରୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ, ପିତାମାଙ୍କ ପ୍ରତି ଯେମିତି ସମ୍ମାନ ଦେଖାତା ଦେଖୁଥିଲେ, ଅର୍ଥାତ୍ ଯୁଦ୍ଧ ସମୟରେ ସେ ଅସ୍ତ୍ର ଧରୁଥିଲେ ବା ଯୁଦ୍ଧ ସମୟରେ ଯୁଦ୍ଧ କରୁଥିଲେ, ତାପରେ ଅନ୍ୟମାନ ପ୍ରତି ଯେମିତି ବ୍ୟବହାର, ଯେମିତି ସମ୍ମାନ ରହତା ଦେଉଥିଲେ, ତା ମାନେ ଭିତରେ କେତେ ସ୍ଥିର ବା ଭିତରେ କୋଉ ପ୍ରକାର ଚେତନା ଥିଲେ ସମସ୍ତଙ୍କୁ ଜଣେ ସମ୍ମାନ ବି ଦେଖେଇପାରେ। ଥରେ ଯୁଦ୍ଧ ପୂର୍ବରୁ ଦ୍ରୌପଦୀ ଯୁଧିଷ୍ଠିରଙ୍କୁ ପଚାରିଲେ, କହିଲେ ଆପଣଙ୍କ ପାଖରେ ଭୀମ ଭଳି, ଅର୍ଜୁନଙ୍କ ଭଳି ମହାନ ଶକ୍ତିଶାଳୀ ଭାଇ ଦିଦି ଅଛନ୍ତି, ଗଦାଧାରୀ ଭୀମ, ଧନୁର୍ଦ୍ଧାରୀ ଅର୍ଜୁନ, ଏ ଦିଟା ଭାଇଙ୍କ ହାତରେ ଯଦି ଅସ୍ତ୍ର ଅଛି, ଭୀମଙ୍କ ହାତରେ ଯଦି ଗଦା ଅଛି ଆଉ ଅର୍ଜୁନ ହାତରେ ଯଦି ତାଙ୍କ ଧନୁସର ଯଦି ଅଛି, ତାଙ୍କ ସମ୍ମୁଖରେ ସହଜରେ କେହି ଛିଡ଼େଇ ପାରିବେନି, ଏମିତି ମହାନ ବୀର ଦିଦି ଭାଇ ଥାଉ ଥାଉ ଆପଣ ଧୀରସ୍ଥିର କଣ ବସିଛନ୍ତି, ହାତ ବାନ୍ଧିକି କଣ ବସିଛନ୍ତି, ଚୁପଚାପ କଣ ରହିଛନ୍ତି, ଯୁଦ୍ଧ କରୁନାହାନ୍ତି? ଯୁଧିଷ୍ଠିର ସେଦିନ ଦ୍ରୌପଦୀଙ୍କୁ କହିଲେ, କହିଲେ ଯୁଦ୍ଧ କଲେ ଯୋଉ ସୈନ୍ୟମାନେ ମରିବେ, ଆମ ପକ୍ଷର ସୈନ୍ୟମାନେ ମରିବେ, କୌର ପକ୍ଷରେ ବି ସୈନ୍ୟମାନେ ମରିବେ, ଯୁଦ୍ଧ କଲେ ତ ଖାଲି ଗୋଟିଏ ପକ୍ଷର ସୈନ୍ୟ ମରନ୍ତି ନାହିଁ, ଉଭୟ ପକ୍ଷର ସୈନ୍ୟମାନେ ମରିବେ। ଆଉ ତମେ କଣ ଜାଣିନାହ ଏ କଥା, ଯୋଉ ସୈନ୍ୟମାନେ ସବୁ ମରିବେ ସେମାନେ କେହି ନିଜ ପାଇଁ ମରୁନାହାନ୍ତି, ସେମାନେ ଆମ ପାଇଁ ମରିବେ, ତାଙ୍କ ପରିବାର ପାଇଁ ମରୁନାହାନ୍ତି, ଆମ ପାଇଁ ମରିବେ। ତେଣୁ କେବେ ହିସାବ ରଖିଛ, କେବେ ଭାବିଛ ଏତେ ସଂଖ୍ୟାରେ ଯୋଉ ସୈନ୍ୟମାନେ ମରିଯିବେ ସେମାନଙ୍କୁ ଆମେ କଣ ଦେଇଛନ୍ତି, ସେମାନେ କାହିଁକି ଆମ ପାଇଁ ଜୀବନ ଦେବେ? ୟାକୁ ହିଁ କୁହାଯାଏ ପ୍ରକୃତ ସ୍ଥିରତା। ଯୁଧିଷ୍ଠିର ଏଇ କଥା କହିବାକୁ ଚାହାନ୍ତି ଯେ ସେମାନେ ଆମ ପାଇଁ କାହିଁକି ଜୀବନ ଦେବେ, ଆମେ କାହିଁକି ହଠାତ୍ ଡିସିଜନ ନେଇଯିବା ଯେ ଚାଲ କାଲି ସକାଳୁ ଯୁଦ୍ଧ କରିବା? ଯୁଧିଷ୍ଠିର ହେଉଥିଲେ ସ୍ଥିତ ପ୍ରଜ୍ଞ, ତାହେଲେ କେତେ ବିଚାର କରିକି, କେତେ ଭାବିକି,
କେତେ ଚିନ୍ତା କରିକି କାର୍ଯ୍ୟଟା କରୁଛନ୍ତି। ଏଇଭଳି ସମୟରେ ଏମିତି ସ୍ଥିର ହେବା ଇଏ କଣ ସହଜ ସାଧନା? ଭିତରେ ଜଣେ କୋଉ ପ୍ରକାର ଅବସ୍ଥା ଥିଲେ ଦେଖନ୍ତୁ, ଯୁଦ୍ଧଟିଏ କରିବା ପୂର୍ବରୁ ହାତରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ବିଜୟ ବି ନିଶ୍ଚୟ ହବ। ଶ୍ରୀକୃଷ୍ଣ ବି ସାଙ୍ଗରେ ଅଛନ୍ତି, ବିଜୟ ନିଶ୍ଚୟ ହବ। ତଥାପି ମଧ୍ୟ ଚିନ୍ତା କରୁଛନ୍ତି ଯୁଦ୍ଧ କରାଯିବ କି ନାହିଁ। ତେଣୁ ଯୁଦ୍ଧ କ୍ଷେତ୍ରରେ ସ୍ଥିର ହେବା ଏଇଟା କେବଳ ଯୁଧିଷ୍ଠିର ଜୀବନରେ ଫୁଟିଛି ବା ଯୁଧିଷ୍ଠିର ଜୀବନରେ ପ୍ରକଟିତ। ସେତିକି ଭିତରେ ସ୍ଥିତ ପ୍ରଜ୍ଞା ହେଇଥିଲେ ଜଣେ ସବୁ କଥାକୁ ଏମିତି ଚିନ୍ତା କରିପାରେ। ଆମେ ତ ସମାଜରେ ବହୁତ ଲୋକମାନେ ଆମେ ବହୁତ ସମୟରେ ଅସ୍ଥିର, ବହୁତ ସମୟରେ ଆମେ ବିଚଳିତ। କାହିଁକି ଆମେ ବିଚଳିତ? ଆପଣ ଦେଖନ୍ତୁ, ଯୋଉ ଗଛର ଚେର ଉପରେ ଉପରେ ଥାଏ ସେ ସାମାନ୍ୟ ପବନ ହେଲେ ବି ସହ୍ୟ କରିପାରେନି, ଉପୁଡ଼ି ଯିବ ନହେଲେ ଭାଙ୍ଗିଯିବ। ଉପୁରି ତ ଯିବ, କ'ଣ ଚେର ଯାହାର ଉପରେ ଅଛି ଉପୁଡ଼ି ଯିବ ସିଏ। ଆଉ ଯୋଉ ଗଛର ଚେର ଗଭୀରକୁ ଯାଇଛି ତା ପାଇଁ ବାତ୍ୟା କ'ଣ ମହାବାତ୍ୟା ଆସିଲେ ମଧ୍ୟ ସେ ସେମିତି ଅଚଳ ମହାମାରୀ ବି ଛିଡ଼ା ହେଇଯିବ। ଏଠି ବଡ କଥା ହଉଛି ଚେର ଉପରେ ଅଛି ନା ଭିତରକୁ ଯାଇଛି ବା ଗଭୀରକୁ ଯାଇଛି। ସେମିତି ଆପଣ ଦେଖନ୍ତୁ, ଯୋଉ ଲୋକ ଯେତେ ଶୀଘ୍ର ବିରକ୍ତ ହୁଅନ୍ତି, ଯେତେ ଶୀଘ୍ର ବିବ୍ରତ ହୁଅନ୍ତି, ଯେତେ ଶୀଘ୍ର ଅସ୍ଥିର ହୁଅନ୍ତି, ଯେତେ ଶୀଘ୍ର ଉତ୍ତେଜିତ ହୁଅନ୍ତି, ଆପଣ ଜାଣନ୍ତୁ ସେ ଲୋକ ପାଖରେ ଧୈର୍ଯ୍ୟ ସେତିକି କମ୍, ସହନଶୀଳତା ସେତିକି କମ୍, ସମତା ଗୁଣ ସେତିକି କମ୍, ସ୍ଥିରତା ଗୁଣ ସେତିକି କମ୍। ଯିଏ ତା ନିଜ ଭିତରେ ଧୈର୍ଯ୍ୟରେ ଅଛି, ସହନଶୀଳତା ଗୁଣକୁ ରଖିଛି, ସମତାରେ ରହିଛି, ସେ ଲୋକ ଏଇ ସାଧାରଣ କଥାରେ ଟିକିଟିଏ କଥାରେ ବିରକ୍ତ ବିବ୍ରତ ଅସ୍ଥିର କାହିଁକି ହବ, କଣ ପାଇଁ ହବ? ସେଥିପାଇଁ ଭଗବାନ କହୁଛନ୍ତି ସୁଖେ ଦୁଃଖେ ସମୟକୃତ ଲାଭା ଲାଭ ଜୟା ଜୟ। ସୁଖେ ଦୁଃଖେ ସମୟକୃତା, ସୁଖରେ ଦୁଃଖରେ ଯେ ସମାନ, ଲାଭା ଲାଭ ଜୟା ଜୟ, ଯେ ଲାଭରେ କ୍ଷତିରେ ଜୟରେ ପରାଜୟରେ ଯେ ସବୁବେଳେ ସମାନ ହେଇକି ଯେ ରହୁଛି, ଅର୍ଥାତ୍ ଗୋଟେ ସ୍ଥିତି ସ୍ଥିର ଅବସ୍ଥା ଯେ ରହୁଛି, ସେ ଲୋକ ପ୍ରକୃତରେ ଜୀବନରେ ସାଧନା ପାଇଁ ଉପଯୋଗୀ, ସାଧନା ପାଇଁ ଯୋଗ୍ୟ ସେ ଲୋକ। ତେଣୁ ଆମକୁ ଧୈର୍ଯ୍ୟବାନ ହେବାକୁ ପଡିବ, ସ୍ଥିର ହେବାକୁ ପଡିବ, ଶାନ୍ତ ହେବାକୁ ପଡିବ। ଏଇଭଳିଆ ପ୍ରକୃତିକୁ ନିଜ ଭିତରେ ନ ଆଣିଲେ ସାଧନା ତ କଷ୍ଟକର ଜିନିଷ, ନିଶ୍ଚୟ ସାଧନା ତ ସବୁଠୁ ଦୂର ବୋଲି କୁହାଯାଇଛି। ଏଇ କଥାକୁ ବ୍ୟକ୍ତି ଆଣିବାକୁ ହବ। ଯୋଉ ହାଣ୍ଡିରେ ପାଣି ଅଳ୍ପ ଅଛି, ସାମାନ୍ୟଟିଏ ନିଆଁ ଜଳିଲେ ହାଣ୍ଡିର ପାଣି ଗରମ ହେଇଯିବନି କି? ଅଳ୍ପ ପାଣି ଥିବ, ଟିକିଏ ନିଆଁ ଜାଳିଦେଉ, ଦେଖିବେ ପାଣି ସାଙ୍ଗେ ସାଙ୍ଗେ ଗରମ ହେଇଯିବ। କିନ୍ତୁ ଯୋଉ ହାଣ୍ଡିରେ ପାଣି ପ୍ରଚୁର ମାତ୍ରାରେ ଅଛି ସେଠି ବହୁତ ନିଆଁ ଦରକାର। ସେମିତି ଯୋଉ ବ୍ୟକ୍ତି ପାଖରେ ଧୈର୍ଯ୍ୟ, ସ୍ଥିରତା, ସହନଶୀଳତା ଏ ଗୁଣ ବହୁତ ମାତ୍ରାରେ ଅଛି, ତା ପାଇଁ କେତେ ବିରାଟ ବିରାଟ ଘଟଣା ଘଟିଗଲେ ମଧ୍ୟ ସେ ସେମିତି ଦେଖୁଥିବ, ଉଦାହରଣ ନେଇକି ଦେଖୁଥିବ, ତାକୁ ଖୁସି ଲାଗିବ। ମା ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି ଚିରନ୍ତିନୀ ବାରେ, ଯେତେବେଳେ ବାତ୍ୟା ହଉଥାଏ, ଝଡ଼ ତୋଫାନ ଥାଏ, ଆପଣଙ୍କ ଘର ଭିତରେ ଆପଣ ଥିବେ, ସେ ଝରକାକୁ ଟିକିଏ ଖୋଲିକି ଆପଣ ଦେଖୁଥିବେ ବାହାରେ ଗଛ ଭାଙ୍ଗି ଯାଉଛି, ଗଛଟା ଉପୁଡ଼ି ପଡୁଛି, ଡାଳପତ୍ର କେମିତି ବାଡ଼େଇ ହେଉଛି, ସବୁ ଜିନିଷ କେମିତି ଉଡ଼ି ଯାଉଛି, କିନ୍ତୁ ଆପଣ ସେ ଘର ଦେଖି ସେ ଜିନିଷକୁ ଉପଭୋଗ କରନ୍ତି, ଦେଖନ୍ତି, ଖୁସି ହୁଅନ୍ତି। କାହିଁକି ନା ଆପଣ ଜାଣିଛନ୍ତି ମୁଁ ତ ମୋ ଘର ଭିତରେ ଅଛି ବା ଘରକୁ ପବନ ପଶିବ ନାହିଁ। ସେ ଝରକା ପାଖରେ ରଖି ସୁନ୍ଦର ଦୃଶ୍ୟକୁ ଦେଖନ୍ତି, ଉପଭୋଗ କରନ୍ତି, ବାହାରେ କେତେ ଝଡ଼, କେତେ ତୋଫାନ। ସେମିତି ଯିଏ ତା ଭିତରେ ସ୍ଥିର, ବାହାରେ ବିଚଳିତ ଅବସ୍ଥା, ବାହାରେ ଅସ୍ଥିର ଅବସ୍ଥା, ବାହାରେ ଯାହା ଯାହା ଭୟଙ୍କର ଘଟଣା ଘଟିଗଲେ ବି ସେ ସେମିତି ଅପଲ ଘର ଦେଖୁଥିବ, ଦେଖ ଲୋକମାନେ କି ପାଗଳ ଭଳି ହେଉଛନ୍ତି ବା କେମିତି ଏଣେ ଦୌଡ଼ୁଛନ୍ତି, କି ଅସ୍ଥିର ହେଉଛନ୍ତି, କାରଣ ତା ଭିତରେ ସ୍ଥିର ହେଇକି ଅଛି। ଆମମାନଙ୍କର ବହୁ ସମୟରେ ଗୋଟେ ଧାରଣା ଅଛି, ଧାରଣା କ'ଣ, ଯୋଉ ଲୋକ ଶାନ୍ତ ଯିଏ ସ୍ଥିର ପ୍ରକୃତିର ଲୋକ ସେଇଟା ବୋଧେ ଦୁର୍ବଳ ଲୋକ, ଏମିତି ଜଣେ ଧାରଣା ମାନଙ୍କର ଅଛି। ଯୋଉ ଲୋକ ସବୁବେଳେ ଚୁପଚାପ ରହୁଛି ବା ତାକୁ ଯିଏ ଯାହା ଦସ୍ପଦ କହିଲେ କିଛି କହୁନାହିଁ ସେ ଲୋକଟା ବୋଧେ ଦୁର୍ବଳ ହେଇଥିବ, ଏମିତି ଜଣେ ଧାରଣା ଆମର ଅଛି। ମୁଁ ଗୋଟେ ଉଦାହରଣ କହିବି, ଯୋଉ ଉଦାହରଣକୁ ଆମେ ବୁଝିପାରିବା, କଥା ଆମ ପାଇଁ ଆହୁରି ସ୍ପଷ୍ଟ ହବ। ଜଣେ ଅତ୍ୟନ୍ତ କ୍ଷଣ କବି, ଅତ୍ୟନ୍ତ ରାଗି, ଗୋଟେ ଉଦ୍ଧତ ସ୍ତ୍ରୀ ଲୋକଟେ ଥିଲା। ତାଙ୍କ ସ୍ୱାମୀଟି କିନ୍ତୁ ବହୁତ ଶାନ୍ତ ଥିଲେ ଏବଂ ବହୁତ ସରଳ ପ୍ରକୃତ ଥିଲେ, ଏକଦମ ପୁରା ଧୀର ସ୍ଥିର ଶୀତରେ ସବୁ କଥାରେ ତାଙ୍କ ସ୍ତ୍ରୀ କ'ଣ କରନ୍ତି, ଯେତେ ପ୍ରକାର କଟୁ ବଚନ, ବିରକ୍ତିପୂର୍ଣ୍ଣ ବଚନ, ମାନେ ରାଗିଲା ଭଳି କଥା, ଗରମ କଲା ଭଳି କଥା ତାଙ୍କ ସ୍ୱାମୀକୁ ବାରମ୍ବାର କହନ୍ତି, କିନ୍ତୁ ସ୍ୱାମୀଟି କିଛି କହନ୍ତି ନାହିଁ। କେତେ କହନ୍ତି ଏ ସ୍ୱାମୀଟା ବହୁତ ଦୁର୍ବଳ, ତା ସ୍ତ୍ରୀ ପାଖରେ ଏତେ ଅସହାୟ, ଏତେ ଦୁର୍ବଳ ଯେ ଦେଖ ସ୍ତ୍ରୀଟା କେତେ ଗାଳି ଦଉଛି, କେତେ ଭର୍ସନା କରୁଛି, ଏ ପଦବି କିଛି କହୁନି, ଅସହାୟ ସ୍ୱାମୀଟା। ତେଣୁ ଏମିତି ଅବସ୍ଥା ଭିତରେ ସ୍ୱାମୀଟି କିନ୍ତୁ ନିରବରେ ସବୁ କଥାକୁ ସହି ନିହାତି, ମଥା ପାତି ସହି ନିହାତି। ଦିନେ ସେ ସ୍ତ୍ରୀ ଲୋକଟିକୁ ତା ପଡ଼ୋଶୀ ଘର ଜଣେ ସ୍ତ୍ରୀ ଲୋକ ଆସି କହୁଛି, ତାହେଲେ କାହିଁକି ଏମିତି ତମ ସ୍ୱାମୀଟା ଗୋଟେ ଦୁର୍ବଳ ଲୋକଟା କାହିଁକି ଏତେ ସବୁବେଳେ ବିରକ୍ତ ହଉଛୁ କହିଲେ, ଟିକେ ଦେଖୁଛନ୍ତି ସେ ଅସହାୟ, ଦେଖୁଛନ୍ତି ସେ ଦୁର୍ବଳ, ସେ ଦୁର୍ବଳ ଲୋକଟାକୁ କାହିଁକି ବାରମ୍ବାର ଏତେ କହୁଛ, ଏତେ ଗାଳି ଦଉଛ, କଣ ପାଇଁ ଦଉଛ? ହଠାତ୍ ସେ ସ୍ତ୍ରୀ ଲୋକ କହୁଛି, ତା ସିଏ ଦୁର୍ବଳ, ଦୁର୍ବଳ ସିଏ ନୁହନ୍ତି, ଦୁର୍ବଳ ପ୍ରକୃତରେ ମୁଁ। ଇଏ କହିଲେ ଏତେ ଗାଳି ଦଉଛୁ, ଏତେ ବିରକ୍ତ ହଉଛୁ, ଯାହା କହିଲେ ବି ପାଟିରୁ ପଦେ କଥା ବାହାରୁନି, ଆଉ ସିଏ ଦୁର୍ବଳ, ତୁ ଦୁର୍ବଳ। ସ୍ତ୍ରୀ ଲୋକ କହୁଛି,
କହିଲା ମୁଁ କେବେଠାରୁ ତାଙ୍କୁ ଚେଷ୍ଟା କରିନି, ଆସିଲା ଦିନ ଘରକୁ ଚେଷ୍ଟା କରୁଛି କୋଉଦିନ ତାଙ୍କୁ ଟିକେ ରଗେଇବି, କୋଉଦିନ ଟିକେ ତାଙ୍କୁ ଗରମ କରିବି, ଉତ୍ତେଜିତ କରିବି। ମୁଁ ଯେତେ ଗାଳି ଦେଲେ ମଧ୍ୟ, ଯେତେ କହିଲେ ମଧ୍ୟ, ଯେତେ ଯାହା ତାଙ୍କୁ ନିନ୍ଦା କଲେ ମଧ୍ୟ, ଏ ଲୋକଟା ଏତେ ଅଚଳ ମେହମରୁ ନା ତାଙ୍କ ପାଟିରୁ ପଦେ କଥା ବାହାରୁଛି, ନା ବିଚଳିତ ହଉଛନ୍ତି, ନା ଅସ୍ଥିର ହଉଛନ୍ତି। ମୁଁ ଚେଷ୍ଟା କରିକରି ଚେଷ୍ଟା କରିକରି ଏତେ ବର୍ଷ ହେଲାଣି, ଯିଏ ତାଙ୍କ ଭିତରେ ରାଗ ଟିକେ ସୃଷ୍ଟି କରିପାରିଲେନି, କ୍ରୋଧ ଟିକେ ଦେଖେଇ ପାରିଲିନି, ବା ଟିକେ ବିଚଳିତ ଭାବେ ଦେଖିପାରିଲିନି, ବର୍ତ୍ତମାନ କୁହ ମୁଁ ଦୁର୍ବଳ ନା ସିଏ ଦୁର୍ବଳ? ମୁଁ ପା ଚେଷ୍ଟା କରିକରି ହାରିଗଲିଣି, ସେ ଲୋକକୁ ଟିକେ ରାଗ କି ଅସ୍ଥିରତା ଟିକେ ସୃଷ୍ଟି କରିପାରୁନି? ତେଣୁ ଏଇଭଳିଆ ଅଚଳ ପୁରୁଷ ଦୁର୍ବଳ ବୋଲି କହୁଛ? ମାନେ ଏତେ ଚେଷ୍ଟା କରିକରି ଇଏ ଯେ ବାରମ୍ବାର ବିଫଳ ହଉଛି। ତାପରେ କହିଲେ ଆଚ୍ଛା ମୁଁ ଏଣିକି ଚେଷ୍ଟା କରୁଛି, ଭାବିଲିଣି ଯେ ଆଉ ଏତେ ମୁଁ ତାଙ୍କୁ ଗାଳି ଦେବିନି, ଏଣିକି ମୁଁ ତାଙ୍କ ଭଳିଆ ହେଇଯିବି। ଆଉ ମୁଁ ତ ବାରମ୍ବାର ବିଫଳ ହଉଛି, ବାରମ୍ବାର ଫେଲ ହଉଛି, ମୁଁ କାହିଁକି ଚେଷ୍ଟା କରିବି? ଏଣିକି ତାଙ୍କ ଗୁଣ ବା ତାଙ୍କ ସ୍ୱରୂପ ମୁଁ ଧାରଣ କରିବି। ଏମିତି ସଂସାର ଏମିତି ବି କିଛି ଲୋକ ଅଛନ୍ତି, ଦେଖନ୍ତୁ ସେମାନେ ଜୀବନ ଭିତରେ ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଏଭଳିଆ ଗୁଣକୁ ମଧ୍ୟ କିଛି କିଛି ଲୋକ ଅଛନ୍ତି ଯେ ନିଜ ଭିତରେ ଧାରଣ କରିକି ଅଛନ୍ତି। ଧରାଯାଉ ଜଣଙ୍କରେ ବହୁତ ଅର୍ଥ ଅଛି, ପ୍ରଚୁର ଟଙ୍କା ବିଷୟ ସେ ରଖିଛି, ମାତ୍ର ତାକୁ ବର୍ତ୍ତମାନ ଧରନ୍ତୁ ସେ ଖରାପ ବାଟରେ ବର୍ତ୍ତମାନ ଖର୍ଚ୍ଚ କଲା ବା ଟଙ୍କାକୁ ଅପବ୍ୟୟ କଲା, ପରିବାର ଜଣେ ଠିକ ଆବଶ୍ୟକତା ବେଳେ କଣ ଥିବ ଯେ ସେ ଆଉ ଖର୍ଚ୍ଚ କରିବ? ବର୍ତ୍ତମାନ ଆପଣଙ୍କ ପାଖରେ ଟଙ୍କାକୁ ମନଇଚ୍ଛା ଅପବ୍ୟୟ କରିବେ, ମନଇଚ୍ଛା ଖରାପ ବାଟରେ ବ୍ୟୟ କରିବେ, ଯେତେବେଳେ ପରିବାର ମନେ କରନ୍ତୁ ଠିକ ଆବଶ୍ୟକତା, ଧରନ୍ତୁ ଝିଅ ବାହାଘର କରିବେ କି ପୁଅ ବାହାଘର କରିବେ କି ଜମି କିଣିବେ କି କୋଠା ଘର କରିବେ କି କାଲି ମେଡିକାଲ କିଏ ପଡିଲେ ମେଡିସିନ ଖର୍ଚ୍ଚ କରିବେ, ଟଙ୍କା ତ ସବୁ ଅପବ୍ୟୟ କରିଦେଇଥିବେ, କାଲି ଠିକ ଆବଶ୍ୟକତାରେ ଟଙ୍କା କଣ ଥିବ ଯେ ଖର୍ଚ୍ଚ କରିବେ? ସେମିତି ମଣିଷର ଯେତେ ସବୁ ଶକ୍ତି ଅଛି, ଆମ ଭିତରେ ଅନେକ ଶକ୍ତି ଅଛି, ଯଦି ଗାଳି ଦେବାରେ, ରାଗରେ, ଅସ୍ଥିରତାରେ, ଉତ୍ତେଜନାରେ, ଏ ସବୁ ଦିଗ ଯଦି ଖର୍ଚ୍ଚ କରିଦେବା, କାଲି ଜୀବନରେ ଶକ୍ତି ଆଉ କଣ ଥିବ ଯେ ଜୀବନ ପାଇଁ ସେ ଶକ୍ତି ବିନିଯୋଗ କରିବା? ସେ ଶକ୍ତି ଆଉ କୋଉଠି ଥିବ? ସେତେବେଳେ ଖାଲି ଅସ୍ଥିର, ବିବ୍ରତ, ବିରକ୍ତି ଲାଗିଲେ ତ ଆଉ କଣ ଥିବ ଆମ ପାଖରେ? ଆପଣ ଦେଖିଥିବେ ଯୋଉ ଲୋକ ପରିଶ୍ରମ କରିକି ଅର୍ଥ ଉପାର୍ଜନ କରନ୍ତି ସେମାନେ ଅଯଥାରେ କେବେ ଅପବ୍ୟୟ କରନ୍ତି ନାହିଁ। ଯାହାକୁ କହନ୍ତି ହାଡ଼ ଭଙ୍ଗା ଧନ, ଝାଳ ବୁହା ଟଙ୍କା, ଯିଏ ପ୍ରକୃତରେ ଝାଳ ବୁହା ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛି, ସେ ଟଙ୍କାକୁ ପାଣିରେ ଭସେଇ ଦେବ, ସେ ଟଙ୍କାକୁ ଲୋକ ରାସ୍ତାରେ ଫୋପାଡ଼ି ଦେବ ବା ଟଙ୍କାକୁ ବର୍ବାଦ କରିଦେବ? ପରିଶ୍ରମ କରିକି ଯିଏ ଟଙ୍କା ଉପାର୍ଜନ କରେ ସେ ଲୋକ ଟଙ୍କାକୁ କେବେ ବର୍ବାଦ କରେନି। ସେମିତି ଯିଏ ପରିଶ୍ରମ କରି ଜ୍ଞାନ ସଞ୍ଚୟ କରିଛି, କଷ୍ଟ କରିକି ଯିଏ ଜ୍ଞାନକୁ ଅର୍ଜନ କରିଛି, ସିଏ ତା ଜ୍ଞାନକୁ ଏ ଛୋଟ ଛୋଟ କଥାରେ ଖର୍ଚ୍ଚ କରିବ? ଛୋଟ ଛୋଟ ତାହେଲେ ଖାଇବା ଜିନିଷରେ, ପିନ୍ଧିବା ଜିନିଷରେ, ଇଏ ଖାଇଗଲା, ସିଏ ନେଇଗଲା, ଏଇ କଥାରେ ଦେଖନ୍ତୁ ଘର ମାନଙ୍କରେ କେତେ ଅଶାନ୍ତି, କେତେ କଳି ପ୍ରତ୍ୟେକ ଘର ମାନଙ୍କରେ ଜିନିଷ। ଖାଲି ଖାଇବା କଥାରେ, ପିନ୍ଧିବା କଥାରେ, ତୋର ମୋର କଥାରେ ଏତେ ଜ୍ଞାନ ମୋର ବ୍ୟୟ ହଉଛି, ସେ ଜ୍ଞାନ କୋଉ କାମରେ ଲାଗୁଛି? ତେଣୁ ଏଇ କଥାରେ ଯଦି ଜ୍ଞାନକୁ ଯଦି ଖର୍ଚ୍ଚ କରିବା, ତାହେଲେ ଜ୍ଞାନ କଣ ଅର୍ଜନ କରିଥିଲେ? ଏଇ କଥାରେ ଭାତ ଖାଇବାରେ, ଶାଗ ଖାଇବାରେ, ଡାଲି ଖାଇବାରେ, ଏଇଥିରେ ଜ୍ଞାନକୁ ଖର୍ଚ୍ଚ କରିବା ପାଇଁ ଅର୍ଜନ କରିଥିଲେ? ଆମେ ପ୍ରାୟତଃ ଏଇ ସବୁ ଦିଗରେ ଜ୍ଞାନକୁ ଖର୍ଚ୍ଚ କରନ୍ତି, ସଚେତନ ହେଇପାରନ୍ତିନି, ଜାଣିପାରନ୍ତି, କାହିଁକି ନା ସେ ଦିଗ ପ୍ରତି ଆମର ମଧ୍ୟ ଏତେ ଚିନ୍ତା ଭାବନା ଆଡକୁ ଆମେ ଯାଆନ୍ତିନି। ନଳିନ୍ଦା ଗୋଟେ ବଢିଆ କଥା ଲେଖିଛନ୍ତି, ଯେମିତି କଣ୍ଢେଇକୁ ଚିପି ଦେଲେ ଚିତ୍କାର କରେ, ପୁଣି ତାକୁ ଖେଳିଲା ବେଳେ ସେ ବଢିଆ ସୁନ୍ଦର ଭାବରେ ଖେଳେ, ଚିପି ଦେଲେ ଚିତ୍କାର କରିବ, ପୁଣି ତାକୁ ଖେଳିଲେ ଖେଳିବ। ଆମେ ମଣିଷମାନେ ଠିକ୍ ସେ ଗୋଟେ କଣ୍ଢେଇ ଭଳିଆ ବା ଗୋଟେ ଖେଳନା ଭଳିଆ, କେତେ ପ୍ରକାର ଶକ୍ତିମାନେ ବିଶ୍ୱ ପ୍ରକୃତିରେ ଅଛନ୍ତି, ସେମାନେ କଣ କରନ୍ତି, କେତେବେଳେ ଆମକୁ କନ୍ଦଉଛନ୍ତି, ପୁଣି କେତେବେଳେ ହସଉଛନ୍ତି, କେତେବେଳେ ଆମ ଭିତରେ ଦୟା ଗୁଣ ସୃଷ୍ଟି କରୁଛନ୍ତି, କେତେବେଳେ ନିର୍ଦ୍ଦୟ ଗୁଣ ସୃଷ୍ଟି କରୁଛନ୍ତି, କେତେବେଳେ ପରୋପକାରୀ ଗୁଣ ସୃଷ୍ଟି କରୁଛନ୍ତି, କେତେବେଳେ ସ୍ୱାର୍ଥପରତା ଗୁଣ ସୃଷ୍ଟି କରୁଛନ୍ତି। ସେ ବିଶ୍ୱ ଶକ୍ତିମାନେ ଆମକୁ ଯନ୍ତ୍ର କରିକି ସବୁବେଳେ କେତେବେଳେ ସ୍ଥିର, କେତେବେଳେ ଅସ୍ଥିର, କେତେବେଳେ ବିଚଳିତ, ପୁଣି କେତେବେଳେ ଅଚଳ ଅବସ୍ଥା, ଏଇମିତି ସେମାନେ ସବୁବେଳେ ଆମକୁ ଯନ୍ତ୍ର କରି ଲଗେଇଛନ୍ତି। ଆମେ ଯନ୍ତ୍ର ଜାଣନ୍ତି ନାହିଁ ଆମେ ସେ ଶକ୍ତି ଭିତରେ, ତେଣୁ କେତେବେଳେ ଚିତ୍କାର କରୁଥ, କେତେବେଳେ ହସୁଥିବ, ଆନନ୍ଦ ଦେଉଛୁ, ଏ ସବୁ ସେଇ ପ୍ରକୃତିର ଗୋଟେ ଖେଳ। ତେଣୁ ଆମେ ଏ ଭିତରେ ସଚେତନ ନହେଲେ ଆମକୁ କି ସେ ରକ୍ଷା କରିବୁ, କି ସେ ଉଦ୍ଧାର କରିବ? ଆଜିକାଲି ବଜାରରେ ଦେଖନ୍ତୁ ବହୁତ ପ୍ରକାର ଜିନିଷ ମିଳୁଛି, ଅର୍ଥ ଦେଇକି ଆପଣ ବହୁତ କଥା କିଣିପାରିବେ, ଟଙ୍କା ଯଦି ଅଛି ଆପଣଙ୍କ ପାଖରେ ବଜାରରେ ବହୁତ କଥା ଆପଣ କିଣିପାରିବେ। ସେମିତି ଟଙ୍କା ଦେଇକି ସବୁ କଥା ଯଦି କିଣିପାରୁଛନ୍ତି, ସେମିତି କିଛି ଦେଇକି ମଧ୍ୟ ସ୍ଥିରତା କିଣିବା କଥା, ଶାନ୍ତି କିଣିବା କଥା, ଧୈର୍ଯ୍ୟ କିଣିବା କଥା, ସହନଶୀଳତା କିଣିବା କଥା, ସମତା ଗୁଣ କିଣିବା କଥା, ସହିଷ୍ଣୁତା ଗୁଣ କିଣିବା କଥା, ଏସବୁ କିଣିବା କଥା। ଆପଣ ଏଗୁଡ଼ା ସବୁ କୋଉଠି ମିଳୁଛି? ମିଳୁଛି ବଜାରରେ, ଟିଭି ମିଳିଲା, ଫ୍ରିଜ୍ ମିଳିଲା, ମୋବାଇଲ ମିଳିଲା, ସବୁ କଥା ମିଳିଲା, ଏଗୁଡ଼ା ଆପଣ ସେମିତି ମିଳୁନି। ସହିଷ୍ଣୁତା ମିଳୁଛି, ଧୈର୍ଯ୍ୟ ମିଳୁଛି, ସହନଶୀଳତା ମିଳୁଛି, ସମତା ମିଳୁଛି, ଏସବୁ ମିଳୁଛି। ଆପଣ କହିବେ କୋଉଠି ମିଳିବ? ମିଳିବ, ଆପଣ ସମୟ ଦେଇକି ଆଧ୍ୟାତ୍ମିକ କେନ୍ଦ୍ରକୁ ଗଲେ, ଭଲ ବହି ପଢ଼ିଲେ, ଭଲ ଲୋକମାନେ ସଂସ୍ପର୍ଶ ଆସିଲେ, ଭଲ କଥା ଶୁଣିଲେ,
ଶ୍ରୀମାନଙ୍କ ମାଧ୍ୟମରେ ଆସିବ ନାହିଁ, ଆପଣ ନିରବ ନିଶ୍ଚଳ ସ୍ଥାନରେ ବସିବେ, ଧୈର୍ଯ୍ୟ ଗୁଣ କିଛି ହେବନି। ମା ତ ସେଥିପାଇଁ କହିଲେ ଖୋଲା ଆକାଶକୁ ଦେଖ, ସମୁଦ୍ର କୂଳକୁ ଯାଅ, ସମୁଦ୍ରକୁ ଅନାଅ, ଜଙ୍ଗଲ ଭିତରକୁ ଚାଲି ଯାଅ, ଜଙ୍ଗଲ ଜଙ୍ଗଲ ଭିତରେ ଗଛ ମୂଳରେ ଏକାତ୍ମ ହେଇକି ବସ, କେତେବେଳେ ସୁନ୍ଦର ବଗିଚା ପାଖକୁ ଯାଅ, ଝରଣା କୂଳକୁ ଯାଅ। ଏଇଟା କାହିଁକି ମା କହିଲେ ଖୋଲା ଆକାଶକୁ ଦେଖ, ସମୁଦ୍ର କୂଳକୁ ଯାଅ, ଘନ ଜଙ୍ଗଲ ଭିତରକୁ ଯାଅ, ପାହାଡ଼ ଉପରକୁ ଯାଅ? କାହିଁକି ନା ଏମାନେ ସମସ୍ତେ ଗୋଟେ ବିଶାଳତାର ପ୍ରତୀକ। ସମୁଦ୍ର ଏତେ ବିଶାଳ, ଆକାଶ ଏତେ ବିଶାଳ, ଏମାନଙ୍କୁ ଅନେଇଲେ ଆପେ ଆପେ ମନ ଶାନ୍ତ ହେଇଯିବ, ଏମାନଙ୍କୁ ଦେଖିଲେ ମନ ଆପେ ଆପେ ଚୁପ୍ ହେଇଯିବ। ସେସବୁ ଜିନିଷକୁ ଆମେ ଏତେ ସମୟ ବାହାର କରିକି ଦେଖୁନାହାନ୍ତି ବା ଯାଉନାହାନ୍ତି ବୋଲି ଆମ ଭିତରେ ଅବସ୍ଥା ସବୁ ବଦଳୁ ନାହିଁ। ମା ସେଥିପାଇଁ କହୁଛନ୍ତି କେତେବେଳେ ସମୟ ପାଇଲେ ଏଇଭଳିଆ ସମୟ ବାହାର କରି ଯାଅ, ଗଲେ କଣ ହବ, ସେଇ ଜାଗା ମାନଙ୍କରେ ଏସବୁ ଜିନିଷ ଅଛି, ଅଟୋମେଟିକ ଆମମାନଙ୍କ ପାଖକୁ ଆସିବ। ଦେଖନ୍ତୁ, ଯିଏ ଜଣେ ଭଲ ଶିକ୍ଷକ ସିଏ ଭଲ ପଢେଇ ପାରିବ, ଭଲ ଶିକ୍ଷକ ଭଲ ପଢେଇ ପାରେ, ଯିଏ ଭଲ ଡାକ୍ତର ସିଏ ଭଲ ରୋଗୀ ସେବା କରିପାରେ, ଆଉ ସେମିତି ଯିଏ ସ୍ଥିର ବୁଦ୍ଧି ସମ୍ପନ୍ନ, ଯାହା ବୁଦ୍ଧି ସ୍ଥିର ହେଇଛି, ଶାନ୍ତ ହେଇଛି, ସିଏ ବି ମଧ୍ୟ ଆଉ ପାଞ୍ଚ ଜଣଙ୍କ ମନ ଭିତରେ ସ୍ଥିର ବୁଦ୍ଧି ଦେଇପାରେ। ତେଣୁ ଆଜିକାଲି ମନକୁ ଅସ୍ଥିର କରିବା ପାଇଁ ଚାରି ଦିଗର ବାଟ ଖୋଲା ଅଛି। ଘରୁ ବାହାରି ଗଲା ମାନେ, ଯେମିତି ଆପଣ ଘରୁ ବାହାରକୁ ବାହାରିଗଲା ମାନେ ଧୂଳି ଆପଣଙ୍କ ସାର୍ଟରେ ବାଜିଲା, ଆଖିରେ ବାଜିଲା, ନାକରେ ବାଜିଲା, କାନରେ ବାଜିଲା, ଯେମିତି ଧୂଳି ଚାରିଦିଗ ପଶିଲା, ସେମିତି ଘରୁ ବାହାରି ଗଲା ମାନେ ଆମେ ଯାହା ଶୁଣୁଛନ୍ତି, ଯାହା ଦେଖୁଛନ୍ତି ବା ଯୋଉ ପରିବେଶରେ ଆମେ ଆସୁଛନ୍ତି, ଅସ୍ଥିରର ବାତାବରଣ ଚାରିଦିଗ ଅଛି। ବର୍ତ୍ତମାନ ଆମର କାମ ହଉଛି ଅସ୍ଥିର ବିବ୍ରତ ନ ହେଇକି ନିଜ ଭିତରେ ସେଭଳିଆ ଗୋଟେ ସ୍ଥିରତାକୁ ଅର୍ଜନ କରିବା ପାଇଁ। ଧରନ୍ତୁ ଆପଣଙ୍କ ପାଖରେ ଯୋଉଠି ରିଲିଫ୍ ସେଣ୍ଟର ଅଛି ବା ଯୋଉଠି ପାଖରେ ଆଶ୍ରମ ସବୁ ଅଛି, ଏଇ ଜଗାରଙ୍କୁ ଆମେ ବେଳେବେଳେ ଦୌଡ଼ି ଯାଉ ତ, କଣ ପାଇଁ ଯାଉ? ଧରନ୍ତୁ ହଠାତ୍ ଯଦି ଆମ ଭିତରେ ଗୋଟେ ଅସ୍ଥିରତା ଆସିଗଲା, ତା ଯଦି ମନ ଭଲ ଲାଗୁନି, ବହୁତ ଲୋକ କହନ୍ତି ମନ ଭଲ ଲାଗୁନି ଚାଲ ଟିକେ ଆଶ୍ରମ ଆର୍ଜେ ଯାଇକି ବୁଲି ଆସିବା, ଯଦି ମନ ଭଲ ଲାଗୁନି ଚାଲ ଟିକେ କୋଉ ଆଶ୍ରମଟା ଯାଇ ଘଣ୍ଟେ ଦେଇକି କିଏ ମାଙ୍କ ଭାଇ ବସିକି ଆସିବା, ତ କଣ ଯାଆନ୍ତି? ରିଲିଫ୍ ସେଣ୍ଟର ଯାଆନ୍ତି ବା ପଣ୍ଡିତ ଆଶ୍ରମକୁ ଯାଆନ୍ତି ବା ପାଖରେ ଯୋଉଠି ସବୁ ପାଠଶାଳ ଘର ଥାନ୍ତି, ଟିକେ ଯଦି ମନ ଭଲ ନ ଲାଗୁଛି ଲୋକମାନେ ଯାଆନ୍ତି। ଏଇଟା ଯେମିତି ଖରାପ କଥା ନୁହଁ, ଏଇଟା ବହୁତ ଆବଶ୍ୟକ, ଯିଏ ଉଚିତ, କିନ୍ତୁ କିନ୍ତୁ କଣ ଆପଣ ବୁଝନ୍ତୁ, ଆମେ ଅସ୍ଥିର ବିଚଳିତ ହେଲେ ଯିବା ନା ସବୁଦିନେ ଯିବା ଅସ୍ଥିର ବିଚଳିତ ଯେମିତି ହବା ନାହିଁ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଲୋକମାନଙ୍କ ମନ ଅସ୍ଥିର ହେଲେ, ବିଚଳିତ ହେଲେ, ମନ ଭଲ ହେଲେ ଚାଲ ଟିକେ ଆଶ୍ରମ ଯିବା, ଚାଲ ଟିକେ ଆଜି ପାଠଶାଳ ଯିବା ବା ଚାଲ ଟିକେ ଆଶ୍ରମ କୋଉଠି ଗୋଟେ ଯିବା, ଏ ତ ଲୋକ ଆମେ କହୁଛୁ ମନ୍ଦିର ଯିବା, ଆମେ ହେଇସାରିଲା ପରେ ଯାଉଛୁ। କିନ୍ତୁ ସବୁଦିନ ଯଦି ଆମେ ଯାଆନ୍ତି, ହୁଏତ ଏତେ ବିଚଳିତ ଅବସ୍ଥା, ଏତେ ଅସ୍ଥିରତା ଆମ ଜୀବନରେ ଆସନ୍ତା ନାହିଁ। ଦେହରେ ମଳି ଲାଗିଲେ ଗାଧୋଇବା ନା ସବୁଦିନ ଗାଧୋଇବା, ଦେହରେ ମଳି ଲାଗିବନି? ବହୁତ ଲୋକମାନେ କହନ୍ତି ଆମେ ପାପ ହବ କିଛି କରିନାହୁଁ ଯେ ଆଶ୍ରମ ଯିବୁ, ଭଗବାନ ପାଖକୁ ଯିବୁ ଆଉ ମନ୍ଦିର ଯିବୁ। ବହୁତ ଲୋକମାନଙ୍କର ଯୁକ୍ତି, ପାପ ଯୋଉମାନେ କରିଛ ଆଶ୍ରମ ଯାଅ, ପାପ ଯୋଉମାନେ କରିଛ ମନ୍ଦିର ଯାଅ, ପାପ ଯୋଉମାନେ କରିଛ ସମସ୍ତଙ୍କୁ ଯାଅ। ପାପ କରିଲେ ଯିବ ନା ସବୁଦିନ ଗଲେ ପାପ ହବନି? ତେଣୁ ମଳି ଲାଗିଲେ କାହିଁ ଗାଧୋଇବ? ସବୁଦିନ ଗାଧୁଅନ, ମଳି ଲାଗିବ ନାହିଁ। ତେଣୁ ପାପ ଛଡିବା ପାଇଁ ଆମେ କାହିଁକି ଯିବା? ବରଂ ଏମିତି ଭାବରେ ସବୁଦିନ ଯାଉଥିବା, ପାପ ବି ଲାଗିବ ନାହିଁ। ତେଣୁ ଯୋଉମାନେ କହନ୍ତି ଆମେ ପାପ କରିନୁ, ସେମାନଙ୍କ କଥାରେ କିଛି ଯାହା ଆସେ ନାହିଁ, ସେମାନେ କହିବା କଥା କହନ୍ତି। ଜୀବନ ଯଦି ବୁଝିଥିବା ଏମିତି ଗୋଟେ କାର୍ଯ୍ୟ କରିବା ଯୋଉ ଜିନିଷ ଆମକୁ ସବୁଦିନ ସ୍ଥିର ରଖିବ, ଶାନ୍ତ ରଖିବ। ଦେହ ଖରାପ ହେଲେ ଡାକ୍ତର ପାଖକୁ ଯାଉଛୁ ତ, ତେଣୁ ଦେହକୁ ଦେଖିବା ପାଇଁ ଡାକ୍ତର ପାଖକୁ ଯାଉଛୁ। ମନ ସେମିତି ଖରାପ ହେଲେ କାହା ପାଖକୁ ଯିବା? ତେଣୁ ମନ ଖରାପ ହେଲେ କାହା ପାଖକୁ ଯିବା ପାଇଁ ସେ ଲୋକଟା ବି ରଖିବା ଦରକାର। ଯେମିତି ଦେହ ପାଇଁ ଡାକ୍ତର ରଖିଛୁ, ସେମିତି ମନକୁ ଦେଖିବା ପାଇଁ ବା ମନକୁ ବୁଝିବା ପାଇଁ ଜଣେ ଲୋକ ରଖିବା ଦରକାର। ମନକୁ ଯିଏ ଦେଖିପାରିବ ବାଟ, ଜଣେ ମାର୍ଗଦର୍ଶକ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ରଖିବା ଦରକାର। କୋଉ ବ୍ୟକ୍ତି ଯିଏ ଆପଣଙ୍କୁ ଆପଣଙ୍କ କଥା ବୁଝିପାରିବ, ଆପଣ ଯିଏ ଠିକ ବାଟ ଦେଖିପାରିବ, ଆପଣଙ୍କୁ ଯିଏ ସମାଧାନ ଦେଇପାରିବ, ସେଭଳିଆ ବ୍ୟକ୍ତିକୁ ମଧ୍ୟ ଆମେ ରଖିବା କଥା। ସେଭଳିଆ ବ୍ୟକ୍ତି କେବଳ ସାଧୁ ପ୍ରକୃତିର ଲୋକ ବା ଯୋଉମାନେ ପ୍ରକୃତରେ ସଚ୍ଚା ସାଧୁ ସଚ୍ଚା ବ୍ୟକ୍ତି ସେଇମାନେ ବ୍ୟତୀତ ଏଇ କଥା ଏଇ ଗୁଣ କାହା ପାଖରେ ଅଛି? ତେଣୁ ମନକୁ ଶାନ୍ତସେ ରଖିବା ପାଇଁ ସେଭଳିଆ ଆମେ ଜୀବନରେ ମାର୍ଗଦର୍ଶକ ଖୋଜିବା। ଯିଏ ଅସ୍ଥିରତା ଭିତରେ ଯଦି ବଞ୍ଚୁଥାନ୍ତେ, ଆପଣ ଗୋଟେ କଥାକୁ ବୁଝନ୍ତୁ, ବାଲ୍ମୀକି ଯଦି ଅସ୍ଥିରତା ଭିତରେ ଯଦି ବଞ୍ଚିଥାନ୍ତେ, ତାହେଲେ ସେଦିନ ଦୁଇଟା ଚଢ଼େଇର ମୃତ୍ୟୁ ଦୃଶ୍ୟ ଦେଖିକି ମହାକବି ପାଲଟିଥାନ୍ତେ? ଖାଲି ଚଢ଼େଇ ଦୁଇଟାର ମୃତ୍ୟୁ ଦୃଶ୍ୟ ଦେଖିଦେଲେ ହଠାତ୍ ତାଙ୍କ ପାଟ ଯୋଉ ଶବ୍ଦ ବାହାରିଲା ବା ଯୋଉ ଶ୍ଳୋକଟି ଆସିଗଲା, ସେଇ ଶ୍ଳୋକ ପରେ ପରେ ତାପରେ ଲେଖା ଆରମ୍ଭ କଲେ, ହେଇଗଲେ ଆଦି କବି ମହାକବି, ରାମାୟଣ ମହାକାବ୍ୟର ରଚୟିତା ମହାକବି ହେଇଗଲେ ଖାଲି ଚଢ଼େଇ ଦୁଇଟା ଦୃଶ୍ୟ ଦେଖିକି। ଅର୍ଥାତ୍ ଯେତେବେଳେ ମନ ସ୍ଥିର ରହେ, ତାହେଲେ ମନ ଶାନ୍ତରେ ବହୁତ କଥା ବି ଜୀବନରେ ସ୍ପର୍ଶ ହୁଏ। ମନ ଅସ୍ଥିର ଥିଲେ, ମନ ବିଚଳିତ ଥିଲେ, ଚାରିପଟରେ ଘଟଣା ଘଟୁଥିବ, ବେଳେ ଆମ ମନକୁ ଛୁଇଁବ ନାହିଁ, ଗୋଟେ ସ୍ଥିର ମନକୁ ବହୁତ କଥା ଛୁଏଁ। ତେଣୁ ଭଗବାନ ଆମକୁ ସ୍ଥିର ବୁଦ୍ଧି ଦିଅନ୍ତୁ, ଏଇ ପ୍ରାର୍ଥନା ବି କରିବା କଥା।
ମନ୍ତ୍ରରେ କ'ଣ ଲେଖାଯାଇଛି? ଆଗରୁ ମନ୍ତ୍ର ସବୁ ଥିଲା, ଋଷିମାନେ ପ୍ରାର୍ଥନା କରୁଥିଲେ, ଝିଅ ୟୋନ ପ୍ରଚୋଦୟାତ୍ ଓମ୍ ତତ୍ ସବିତୃ ବରେଣ୍ୟ ବର୍ଗୋ ଦେବସ୍ୟ ଧୀମହି ଝିଅ ୟୋନ ପ୍ରଚୋଦୟାତ୍। ଝିଅ ମାନେ କ'ଣ କି? ଝିଅ ମାନେ ବୁଦ୍ଧି। ୟୋନ ପ୍ରଚୋଦୟାତ୍, ଆମ ବୁଦ୍ଧିକୁ ହେ ପ୍ରଭୁ ଆଲୋକିତ କର। ଏଇ ଯୋଉ ମନ୍ତ୍ର ସେମାନେ ଗାୟତ୍ରୀ ମନ୍ତ୍ର ଅଭ୍ୟାସ କରୁଥିଲେ ବା ଗାୟତ୍ରୀ ମନ୍ତ୍ର ପ୍ରାର୍ଥନା କରୁଥିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି ତାଙ୍କର ଯୋଉ ଗାୟତ୍ରୀ, ସିଏ ବି କହୁଛନ୍ତି ଆମକୁ ସତ୍ୟ ଜ୍ଞାନରେ ପ୍ରଦୀପ୍ତ କର, ଆମ ବୁଦ୍ଧିକୁ ସତ୍ୟ ଜ୍ଞାନରେ ଆଲୋକିତ କର। ଝିଅ ଜୀବନ ପ୍ରଚୋଦୟାତ୍, ଅର୍ଥାତ୍ ଆମ ବୁଦ୍ଧିକୁ ସେମିତି ଆଲୋକିତ କର। ତେଣୁ ସ୍ଥିର ବୁଦ୍ଧିକୁ ମେଧା ବୋଲି କହନ୍ତି। ଯୋଉମାନଙ୍କର ସବୁ ଦେଖିବେ ସ୍ଥିର ବୁଦ୍ଧି, ସେଟା ମେଧା ସମ୍ପୂର୍ଣ୍ଣ, ତାଙ୍କ ମସ୍ତିଷ୍କ ଭିତରେ ପ୍ରଚୁର ବୁଦ୍ଧି, ଏବଂ ଯୋଉ କାମଟି କରନ୍ତି ସେମାନେ ନିଶ୍ଚୟ ଭାବରେ କରନ୍ତି, ଠିକ ଭାବରେ କରନ୍ତି। ଆଉ ଯିଏ ଧୀରେ ସ୍ଥିର ତାଙ୍କୁ ସ୍ଥିତ ପ୍ରଜ୍ଞ ବୋଲି କହନ୍ତି, ଆମେ ବାରମ୍ବାର କଥା ଶୁଣୁଛନ୍ତି। ତେଣୁ ବହୁତ ଲୋକ ଆପଣ କହିବେ ଆଜିକାଲି କିଏ ସ୍ଥିର, ଆଜିକାଲି କିଏ ଶାନ୍ତ, ପରିବାରଟା କେହି ସ୍ଥିର ନୁହନ୍ତି, କେହି ଶାନ୍ତ ନୁହନ୍ତି, ଆଉ ସେଠି ମୁଁ ସ୍ଥିର ଶାନ୍ତ ହେଲେ କେମିତି ହେଇଯିବ? ମତେ ଜଣେ କିଏ ଅସ୍ଥିର କଥା କହିବ, ମତେ ଜଣେ କିଏ ଗାଳି ଦବ, ବା ମତେ ଜଣେ କିଏ ଏମିତି କରି କହିବ, ମୁଁ ସେ ସ୍ଥିର ଶାନ୍ତ ହେବି? ଇଏ ହଉଛି ଆମର ଯୁକ୍ତି, ବା ଇଏ ହଉଛି ଆମର ଭାଷା। କିନ୍ତୁ ଆପଣ ଭାବନ୍ତୁ, ବହୁତ ଲୋକ ଶୋଇଛନ୍ତି ବୋଲି ସୂର୍ଯ୍ୟ କଣ ଉଦୟ ହଉନାହାନ୍ତି? ସୂର୍ଯ୍ୟ କଣ ବାଦ କରୁଛନ୍ତି? ଏତେ ଲୋକ ଶୋଇଛନ୍ତି ମୁଁ କାହିଁକି ଉଦୟ ହେବି? ସେ ତାଙ୍କ କାମ କରୁଛନ୍ତି। ଆଜିକାଲି ଜମିବାଡ଼ି କି ଚାଷ କରୁନାହାନ୍ତି ବୋଲି ଆକାଶରେ କଣ ବର୍ଷା ହଉନି? ଏ ଲୋକମାନଙ୍କ ଚାଷ କରିବା ନ କରିବା ଉପରେ ବର୍ଷା ନିର୍ଭର କରୁଛି? ବର୍ଷା ତାର ହବା କଥା ହଉଛି, ବର୍ଷା ତ ହବ। ଆଚ୍ଛା, ସଂସାରରେ ସେମିତି କେହି ସ୍ଥିର ଲୋକ ନାହାନ୍ତି, କେହି ଶାନ୍ତ ଲୋକ ନାହାନ୍ତି ବୋଲି ଆମେ ହବାନି? ଆମେ ତୁଳନା କରିବା, କମ୍ପେୟାର କରିବା, ପରିବାରରେ କେହି ଶାନ୍ତ ନୁହନ୍ତି, କେହି ସ୍ଥିର ନୁହନ୍ତି, ମୁଁ କାହିଁକି ହେବି? ପାଞ୍ଚ ଜଣ ଲୋକ ଯେତେବେଳେ ଘରେ ରୋଗୀ ହେଇଥିବେ, ଆମେ କଣ କମ୍ପେୟାର କରୁଛନ୍ତି? ପାଞ୍ଚ ଜଣ ଲୋକ ରୋଗୀ, ତାହେଲେ ମୁଁ ବି ରୋଗୀ ହେଇଯିବି? ଗାଁରେ ଧରନ୍ତୁ 50ଟା ଚାଳ ଘର, ଆମେ କଣ ସେମାନେ ତୁଳନା କରନ୍ତି? ଗାଁରେ 50ଟା ଚାଳ ଘର ବା ନଡ଼ା ଛପର ଘର ଅଛି, ମୁଁ ବି ଗୋଟେ ନଡ଼ା ଛପର ଘର କରିବି? ଆପଣ ସେମାନେ ବିଲ୍ଡିଂ ଘର କାହିଁ କରୁଛନ୍ତି? ଗାଁରେ ସବୁ ଲୋକ ଅଶିକ୍ଷିତ ମୂର୍ଖ ଅଛନ୍ତି, ଆପଣ ସବୁ କାହିଁ ପାଠ ପଢ଼ିଲେ? ଶିକ୍ଷିତ ପାଇଁ କାହିଁ ଚେଷ୍ଟା କଲେ? କହିଲେ ସବୁ ଲୋକ ମୂର୍ଖ, ମୁଁ ମୂର୍ଖ ହି ରହିବି? ଏତେ ଚିନ୍ତା, ଏତେ ଭାବନା ଭିତରେ ଆମେ ନ ନେଇକି ମଣିଷ ସବୁ ତୁଳନା କରେ। ସଂସାରରେ ସମସ୍ତେ ସ୍ୱାର୍ଥପର ହେଇକି ବଞ୍ଚିବେ ବୋଲି ଆମେ ବି ସ୍ୱାର୍ଥପର ହେବା କି? ତେଣୁ ସଂସାରରେ କେହି ଭଲ କାମ କରୁନାହାନ୍ତି, କେହି ଭଲ ନୁହନ୍ତି ବୋଲି ଆମେ ଭଲ କାମ କରିବା ନାହିଁ, ଆମେ ବି ଭଲ ହବା ନାହିଁ। ଚିନ୍ତା କରିବା କଥା ଏ ଦିଗରେ, ଏଥିରେ ବହୁତ ଆମେ ଭାବିବା କଥା। ଖାଇବା ମିଳୁନାହିଁ ବୋଲି ବିଷ ଖାଇଦେବା କି? ଚିନ୍ତା କର, ବୁଝନ୍ତୁ, ସଂସାରରେ ଖାଇବା ମିଳିବନି ବୋଲି ଆମେ କଣ ବିଷ ଖାଇ ଦଉଛନ୍ତି କି? ଶୋଷ ଲାଗୁଛି ବୋଲି କଣ ନର୍ଦ୍ଦମା ପାଣି ପିଇଦେବା କି? ନା ନର୍ଦ୍ଦମା ପାଣି ପିଇ ଦଉଛନ୍ତି କି? ତେଣୁ ଜୀବନରେ ଯେମିତି ନାହିଁ ସେମିତି, ବା ଯୋଉ ଅବସ୍ଥା ନାହିଁ ସେମିତି ଅବସ୍ଥା, ସେମିତି କାହିଁକି ହେଇଯିବା ବା ସେମିତି ଆଡ଼ୁ କାହିଁକି ଚାଲିଯିବା? ଅର୍ଥାତ୍ ନିଜ ଭିତରେ ଏକ ସମତା, ଏକ ସ୍ଥିରତା, ଏକ ଅବିଶ୍ୱାସ ଭାବକୁ ଯଦି ଅର୍ଜନ କରିପାରିବ, ତାହେଲେ ସେଇମାନେ ଜୀବନରେ କଣ କରନ୍ତି, ଗୋଟେ ଆଦର୍ଶ ସ୍ଥାନକୁ ଯାଆନ୍ତି ଏବଂ ସେମାନେ ଜୀବନରେ କିଛି ନୂଆ କଥା ପ୍ରକାଶ କରନ୍ତି। ଯଦି ଗୋଟାଏ ମିନିଟ୍ ଯଦି ସମୟ ଆମକୁ ମିଳୁଛି, ତେବେ ଭଲ ବହିଟେ ପଢିବା। ଗୋଟାଏ ମିନିଟ୍ ଯଦି ଭଲ ସମୟ ମିଳୁଛି, ଯଦି ସମୟ ମିଳୁଛି ଭଲ କଥାଟେ ଶୁଣିବା। ଗୋଟାଏ ମିନିଟ୍ ଯଦି ସମୟ ଆମକୁ ମିଳୁଛି, ଗୋଟେ ଭଲ ସ୍ଥାନକୁ ଯିବା, ଭଲ ପରିବେଶକୁ ଯିବା, ଗୋଟେ ଭଲ ଲୋକମାନଙ୍କ ସଂସ୍ପର୍ଶ ଆସିବା। ତେଣୁ ସଂସାରରେ ବହୁତ ପରିବର୍ତ୍ତନଟାକ ବେଶୀ ଆମ ନିଜ ଉପରେ ନିର୍ଭର କରେ। ଆମେ ଯେଉଁମାନେ କହୁଛନ୍ତି, ଭାବୁଛନ୍ତି ଶିକ୍ଷା ପରିବର୍ତ୍ତନ ହେଇଯାଉ, ରାଜନୀତି ପରିବର୍ତ୍ତନ ହେଇଯାଉ, ଜଗତ ପରିବର୍ତ୍ତନ ହେଇଯାଉ, ସେମାନେ ଆଗ ପରିବର୍ତ୍ତନ ହେବେନି, ଆଗ ପରିବର୍ତ୍ତନ ଆମେ ହବା। ଆମେ ବଦଳିଲେ ସମ୍ବିଧାନ ବଦଳିବ, ଆମେ ବଦଳିଲେ ପାର୍ଲାମେଣ୍ଟ ବଦଳିବ, ଆମେ ବଦଳିଲେ ନେତାମାନେ ବଦଳିବେ, ଆମେ ବଦଳିଲେ ଶିକ୍ଷା ବ୍ୟବସ୍ଥା ବଦଳିବ, ନିଜେ ବଦଳିଲେ ପରିବାର ବଦଳିବ। ତେଣୁ ସବୁବେଳେ ନିଜ ଉପରେ ବେଶୀ ନିର୍ଭର କରୁଛି, ଏଇ କଥା ପ୍ରତି ଆମେ ଗୁରୁତ୍ୱ ଦେବା, ତାହେଲେ ଆମ ଜୀବନ, ଆମ ବ୍ୟବହାର, ଆମ ଜାଗତିକ ଅବସ୍ଥା କେମିତି ଭାବରେ ହବା କଥା, ତା ବିଷୟରେ ବହୁତ ଚିନ୍ତା କରିବା କଥା। ଆମ ଭିତରେ ଯୋଉ ଖରାପ ଗୁଣ ସବୁ ଅଛି, ଭାବନ୍ତୁ, ଚିନ୍ତା କରନ୍ତୁ, କାରଣ ଜଣଙ୍କ ପାଖରେ ଅନେକ ଖରାପ ଗୁଣ ଅଛି। ପ୍ରତ୍ୟେକ ମଣିଷ ମାନେ ତ ଭଲ ଖରାପର ମିଶାମିଶି ଲୋକଟେ, ଏମିତି କେହି ଲୋକ ନାହିଁ ସଂସାରରେ ଯିଏ 100% ଖରାପ, ଏମିତି ମଧ୍ୟ କେହି ଲୋକ ନାହିଁ ସଂସାରରେ ଯିଏ 100% ପୁରା ଭଲ। ତେଣୁ ପ୍ରତ୍ୟେକ ମଣିଷ ଭିତରେ ଭଲ ଖରାପ ମିଶାମିଶିକି ଅଛି। ତେଣୁ ଯଦି ଆମମାନଙ୍କ ପାଖରେ ମନଙ୍କର ଅଧିକ ମାତ୍ରାରେ ଖରାପ ଗୁଣ ଅଛି, ଧରନ୍ତୁ କାହା ପାଖରେ ବେଶୀ ଖରାପ ଗୁଣ ଅଛି, ଜଣେ ସଂକଳ୍ପ କଲା ବର୍ତ୍ତମାନ ମୁଁ ମୋ ଖରାପ ଗୁଣକୁ ଆଉ ବ୍ୟବହାର ଲଗେଇବି ନାହିଁ, କାମ ଲଗେଇବି ନାହିଁ, କିଛି ଦିନ ପରେ ତା ଅକାମୀ ଅଚଳ ହେଇଯିବ କି ନାହିଁ, ଅନାବଶ୍ୟକ ହେଇଯିବନି? ଆପଣଙ୍କ ଘରେ ଗୋଟେ ଜିନିଷଟେ ଅଛି, ଆପଣ ତାକୁ ବ୍ୟବହାର ଲଗେଇବେନି, ତା ଦିନରେ ରଷ୍ଟ ହେଇଯିବନି, କଳିଙ୍ଗି ଲାଗିଯିବନି, ଅଚଳ ହେଇଯିବନି? ଆଜିକାଲି ଗାଁ ମାନଙ୍କରେ ଚୁଲି ଅଚଳ ହେଇଛି କି ନାହିଁ, ଢିଙ୍କି ଅଚଳ ହେଇଛି କି ନାହିଁ, ଶଗଡ଼ ଗାଡ଼ି ଅଚଳ ହେଇଛି କି ନାହିଁ? ତେଣୁ ଏବେ ଯେମିତି ଆଉ ଲୋକମାନେ ଚୁଲି ବ୍ୟବହାର କଲେ ନାହିଁ, ଢୁଙ୍କି ବ୍ୟବହାର କଲେ ନାହିଁ, ଶଗଡ଼ ଗାଡ଼ି ବ୍ୟବହାର କଲେ ନାହିଁ, ବର୍ତ୍ତମାନ ତା ଅଚଳ ଅନାବଶ୍ୟକ ହେଇଗଲା। ସେମିତି ମନେକରୁ ଆମ ପାଖରେ ରାଗ ଅଛି, ହିଂସା ଅଛି, ଦ୍ୱେଷ ଅଛି, ଲୋଭ ଅଛି, ସ୍ୱାର୍ଥପର ଅଛି, ସବୁ ଅଛି, ମନା କରୁନାହାନ୍ତି ନାହିଁ ବୋଲି ଅଛି, କିନ୍ତୁ ଆମେ ଧୀରେ ଧୀରେ ତ କାମରେ ଲଗେଇବା ନାହିଁ।
ରାଗ ଥିଲେ ବି ରାଗକୁ ସଂଯତ କରିବା, ଲୋଭ ଥିଲେ ବି ଲୋଭକୁ ସଂଯତ କରିବା, ଧୀରେ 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 ତାହା ଅଚଳ ହେଇଯିବ, ଅକାମୀ ହେଇଯିବ, ଅନାବଶ୍ୟକ ହେଇଯିବ। ଆଉ ଯେତେବେଳେ ଅନାବଶ୍ୟକ ଅଚଳ ହେଇଗଲା, ଆଉ ଯଦି ଭଲ ଚାଲିଲା, ଭଲ ଗୁଣ ଦରକାର, ଭଲଟା ତ ପ୍ରକାଶିତ ହେଇଗଲା, ତେଣୁ ଆମର ତ ଭଲ ଦରକାର। ଆପଣ ଘରେ ମନେ କରନ୍ତୁ କିଛି ଖରାପ ବହି ଅଛି, କିଛି ଭଲ ବହି ବି ଅଛି, ମିଶାମିଶିକି ଅଛି, ଭଲ ବହି ଖରାପ ବହି। ବର୍ତ୍ତମାନ ଖରାପ ବହି ଗୁଡା ତଳେ ରଖିକି ଭଲ ବହି ଗୁଡା ଉପରେ ରଖିଦେଲେ, ତାହେଲେ ଖରାପ ବହିଟା ତଳେ ବି ରହିଗଲା, ଖରାପ ବହିଟା କୁଆଡ଼େ ଲୁଚିଗଲା। ସେମିତି ଖରାପ ଗୁଣ ଉପରେ ଭଲ ଗୁଣଟେ ରଖିଦେଲେ ଖରାପ ଗୁଣଟେ ବି ତଳେ ରହିଯିବ ନା, ଖରାପ ଗୁଣ୍ଡା ବି ତଳକୁ ଲୁଚିଯିବ ନା। ତେଣୁ ଖରାପ ଗୁଣ ଥାଉ, ମନା କରାଯାଉ ନାହିଁ, ଖରାପ ଗୁଣକୁ ତା ଜାଗ ରଖାଯାଉ, ମନ୍ଦ ଗୁଣକୁ ତା ଜାଗ ରଖାଯାଉ। ତେଣୁ ଆମେ ଅସ୍ଥିର ପଥରେ ଯୋଉ ବହୁତ କାମ ଅଛି ବୋଲି ଆମେ କହୁଛନ୍ତି, ଆମେ ଜୀବନରେ ଚିନ୍ତା କରିବା ଅସ୍ଥିର ଆମେ କାହିଁ କହୁଛନ୍ତି, ବିଚଳିତ ଆମେ କାହିଁ କହୁଛନ୍ତି। କେବଳ ଯଦି ବେଶୀ କାରଣ ଖୋଜିବା, କେବଳ ଅର୍ଥ ପଥରେ ଗୋଡ଼ିକି ଆଜି ଆମ ଜୀବନରେ ବେଶୀ ଅସ୍ଥିରତା, କେବଳ ଟଙ୍କା ପଥରେ ଗୋଡ଼ିକି, କେବଳ ଦିନରାତି ଟଙ୍କା ଚିନ୍ତା। ଯଦି ଥରେ ଭାବିବା ଆମର ଜୀବନରେ ଶାନ୍ତି ଦରକାର ନା ଟଙ୍କା ଦରକାର, ଏତିକି ଯଦି ମଣିଷ ନିରବ ନିଶ୍ଚୟ ଯଦି କେଉଁଠି ଭାବିବ, ମୋର ଜୀବନରେ ଶାନ୍ତି ଦରକାର ନା ଅର୍ଥ ଦରକାର। ମନା କରାଯାଉନି ଜୀବନରେ ଅର୍ଥ ଅନାବଶ୍ୟକ ବୋଲି କରାଯାଉନି, ଅର୍ଥ ବି ଆବଶ୍ୟକ, କିନ୍ତୁ ଅର୍ଥ କ'ଣ ପାଇଁ ଆବଶ୍ୟକ? ଏତିକି କ'ଣ ଅର୍ଥ ରୋଜଗାର କହିବି ଯେ ଖାଇବା ସମୟ ଛାଡ଼ିଦେବି, ଶୋଇବା ସମୟ ଛାଡ଼ିଦେବି, ବା ଧ୍ୟାନ କରିବା ସମୟ ଛାଡ଼ିଦେବି, ବହି ପଢିବା ସମୟ ଛାଡ଼ିଦେବି, ବା ସବୁ ପରିବାର କଥା ବୁଝିବା ସମୟ କଥା ଛାଡ଼ିଦେବି। ବର୍ତ୍ତମାନ ମଣିଷ ଏମିତି ଭାବରେ ବୁଲିକି ବର୍ତ୍ତମାନ ଅଛି, ଦିନରାତି ଏତେ ଅର୍ଥ ଚିନ୍ତା ଯେ ନା ପରିବାରକୁ ଦେଖିହେଉଛି, ନା ଖାଇବା ପାଇଁ ସମୟ ଅଛି, ନା ଚୁପଚାପ ଟିକେ ବସିବା ପାଇଁ ସମୟ ଅଛି, ନା କିଛି କାମ କରିବା ପାଇଁ ସମୟ ଅଛି। ଏଇଭଳିଆ ଗୋଟେ ଅବସ୍ଥା ଭିତରେ ବର୍ତ୍ତମାନ ଜୀବନଟା ସନ୍ତୁଳିତ ହେଇକି ଅଛି ବା ସଢିକି ଅଛି। ତାହାରି ଭିତରେ ଯୋଉମାନେ ଜୀବନକୁ ନୂଆ ପ୍ରକାର କରିବେ, ସେଇମାନଙ୍କ ପାଇଁ ଏଇଭଳିଆ ସାଧନା ଅଭିମୁଖିକତା ବହୁତ ମାତ୍ରାରେ ଆବଶ୍ୟକ। ଶେଷ କଥାଟେ କହୁଛି, ଲୁଗାକୁ ଯେମିତି ଆପଣ ଗୋଟେ ବାକ୍ସ ଯଦି ରଖିଦେବେ, ସେ ଆଉ ଧୂଳି ଲାଗିବ ନାହିଁ। ଲୁଗା ବାହାରେ ଥିଲେ ବା ବାହାରେ ଶୁଖିଥିଲେ ବା କୋଉଠି ବାହାରେ ଥିଲେ, ତା ଦେହରେ ଧୂଳି ଲାଗିବ, ଆପଣ ବାକ୍ସରେ ରଖିଦିଅନ୍ତୁ, ଧୂଳି କାହିଁକି ଲାଗିବ? ସେମିତି ମନକୁ ଯଦି ଭଗବାନଙ୍କ ଚିନ୍ତା ଯଦି ରଖିଦେବା, ଭଗବାନଙ୍କ ଭାବନା ଯଦି ରଖିଦେବା, ଭଗବାନ କାର୍ଯ୍ୟ ରଖିଦେବା, ତାହେଲେ ସେ ମନ ବି ମଧ୍ୟ ଏଇ ଯୋଉ ବାହାର ଅସ୍ଥିରତାର ଧୂଳି, ବିଚଳିତର ଯୋଉ ଧୂଳି, ବିବ୍ରତ ହର ଯୋଉ ଧୂଳି, ଇଏ ବି ମଧ୍ୟ ମନକୁ କମ୍ ମାତ୍ରାରେ ଲାଗିବ ବା ଲାଗିବ ନାହିଁ। ତେଣୁ ଆଜି ମନ ଯଦି ବହୁତ ମାତ୍ରାରେ ଅସ୍ଥିର ବିଚଳିତ ହେଉଛି, ତା କାରଣ ହେଉଛି ଆମେ ଭଗବାନଙ୍କ ଭିତରେ ମନକୁ ରଖୁନାହାନ୍ତି ବା ରଖି ନାହାନ୍ତି। ତେଣୁ ଯୋଉ ବ୍ୟକ୍ତି ଏଇ ଦିଗରେ ସଚେତନ ହେଇ କାର୍ଯ୍ୟଟି କରିବ, ତା ମନଟି ଆପେ ବି ଧୀରେ ଧୀରେ ଶାନ୍ତ ହେଇଯିବ ଏବଂ ସେ ବ୍ୟକ୍ତି ପ୍ରକୃତରେ ସାଧନା ପାଇଁ ଗୋଟେ ଯଥାର୍ଥ ଯୋଗ୍ୟତମ ବ୍ୟକ୍ତି ହେବ। ତେଣୁ ସାଧନା ପାଇଁ ଯାହା ପ୍ରଥମେ ସେ କଲେ, ଗୋଟେ ସ୍ଥିର ଅଚଞ୍ଚଳ ମନ ଦରକାର, ତାପରେ ସେ ଲେଖିଲେ ଶାନ୍ତି, ତାପରେ ହେଉଛି ସମତା। ତେଣୁ ଆଗେ ଗୋଟେ ସ୍ଥିରତା ଆସିଗଲା ପରେ ମନ ଧୀରେ ଧୀରେ ଶାନ୍ତି ପ୍ରାପ୍ତ ହେବ, ଶାନ୍ତ ଗୁଣ ଆସିବ, ତାପରେ ଜଣେ ଅବିଚଳ ସମତାର ଭାବ ରହିବ ବା ସମତା ଗୁଣକୁ ଅର୍ଜନ କରିବ। ଏଇଭଳିଆ ଜୀବନର ଅଭ୍ୟାସ କରି କରୁ, ଜୀବନରେ ଏଇଭଳିଆ ଏକ ଅବସ୍ଥାକୁ ଆମେ ପ୍ରାପ୍ତ ହଉ, ତାପରେ ଦେଖିବା ଆମମାନଙ୍କ ଭିତରେ ଗୋଟେ ସ୍ଥିରତାର ଭିତ୍ତିଭୂମି ସ୍ଥିର ପ୍ରତିଷ୍ଠା ହେଇକି ଥିବ। ଭିତ୍ତିଭୂମି ଯେତେ ମଜବୁତ, ତାପରେ ସେତେ ବଡ ତଳିକା ଛିଡ଼ା ହବ। ଯିଏ ତା ଭିତରେ ଯେତେ ମାତ୍ରାରେ ସ୍ଥିର, ତା ସାଧନାର ଭବିଷ୍ୟତ ମଧ୍ୟ ସେତିକି ମାତ୍ରାରେ ସୁଦୃଢ଼, ସେତିକି ମାତ୍ରାରେ ନିରାପଦ, ତା ସାଧନାର ଦିଗ ମଧ୍ୟ ସେତିକି ମାତ୍ରାରେ ଫଳପ୍ରଦ। ଏଇ ଦିଗରେ ଚିନ୍ତା କରିବା, ଆମ ସାଧନା, ଆମ ଲକ୍ଷ୍ୟ ଏବଂ ଆମ ଜୀବନର ସମସ୍ତ କାର୍ଯ୍ୟକୁ ସିଏ ଅଭିମୁଖ କରିବା, ଜୀବନ ସର୍ବାଙ୍ଗ ସୁନ୍ଦର ହେବ ଏବଂ ଜୀବନଟି ଭଗବାନଙ୍କ ହେଇକି ପରମ ଆନନ୍ଦମୟ ଅବସ୍ଥାରେ ରୂପାନ୍ତରିତ ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।